ହେଲେ ସ୍କ୍ରିନ୍ ଭିଜିବୁଲ୍ ଅଛି ତ ସମସ୍ତଙ୍କୁ? ଓକେ ଠିକ୍ ଅଛି, ନୋମିନାଲ୍ GDP ଯିବା ହେଲା। ଆଉ ଥରେ ମୁଁ କ୍ରସ୍ଅପ୍ କରେଇଦେବି ଲାଷ୍ଟ ଲାଷ୍ଟ କ୍ଲାସ୍ ଲାଷ୍ଟ କ୍ଲାସ୍ର ସବୁ କନସେପ୍ଟ ମୁଁ ଟିକେ ଟିକେ ରିଭାଇଜ୍ କରିଦେଲି, ଏଇଟାକୁ ଟିକେ ଭଲକି ଡିସ୍କ୍ରାଇବ୍ କରିଦେବା। ନୋମିନାଲ୍ GDP ମାନେ ହେଲା ତୁମର ମାର୍କେଟ ଭ୍ୟାଲ୍ୟୁ ଅଫ୍ ଅଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ଡ ଇନ୍ ଏ ଫାଇନାନ୍ସିଆଲ ଇୟର। ମାନେ ଏଇଟା 2023-24 ସରିଲା, ତ ଏଇ ଇୟରରେ ଯେତିକି ଗୁଡ୍ସ ଆଉ ସର୍ଭିସେସ୍ ପ୍ରଡ୍ୟୁସ୍ ହେଲା ତା'ର ଟୋଟାଲ୍ ଭ୍ୟାଲ୍ୟୁର ମାର୍କେଟ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ମାନେ କନଜ୍ୟୁମର ଯେଉଁ ପ୍ରାଇସ୍ରେ ମାର୍କେଟରୁ ପର୍ଚେଜ୍ କରୁଛି, ଦ୍ୟାଟ୍ ଇଜ୍ ମାର୍କେଟ ଭ୍ୟାଲ୍ୟୁ ଯଦି ତୁମେ ନେଲ ସେଇଟା ହେଲା ତୁମର ନୋମିନାଲ GDP ହେଲା। ଓକେ, ତ ନୋମିନାଲ GDPରେ ଯଦି ମାର୍କେଟ ଭ୍ୟାଲ୍ୟୁ ଆମେ ଦେଖିବା ତାହେଲେ ନୋମିନାଲ GDP ମାନେ କ'ଣ କହିଲା? ନୋମିନାଲ GDP ମାନେ କହିଲା କରେଣ୍ଟ ମାର୍କେଟ ପ୍ରାଇସ୍ ଅଫ୍ ଗୁଡ୍ସ ଆଉ ସର୍ଭିସେସ୍ ଇଣ୍ଟୁ କ୍ୱାଣ୍ଟିଟି ପ୍ରଡ୍ୟୁସ୍ଡ ଇନ୍ ଦ୍ୟାଟ୍ ଫାଇନାନ୍ସିଆଲ ଇୟର। ଯଦି ଆମେ ମାର୍କେଟ ଭ୍ୟାଲ୍ୟୁ କଥା କହିବା ସବୁ ଗୁଡ୍ସ ଆଉ ସର୍ଭିସେସ୍ର, ଦ୍ୟାଟ୍ ମିନ୍ସ କ'ଣ? ଦ୍ୟାଟ୍ ମିନ୍ସ ମିନ୍ସ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି, ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି, ପ୍ରାଇସ୍ ପର୍ ୟୁନିଟ୍ ଇଣ୍ଟୁ କ୍ୱାଣ୍ଟିଟି। ହଁ, ମାନେ ଧର ଆମେ ଟୁଥପେଷ୍ଟ କିଣିଲେ, ଗୋଟେ ବର୍ଷରେ ଇଣ୍ଡିଆରେ 100ଟା ଟୁଥପେଷ୍ଟ ପ୍ରଡ୍ୟୁସ୍ ହେଲା, ଜଷ୍ଟ ଏକ୍ଜାମ୍ପଲ। ଓକେ, ପ୍ରତି ଟୁଥପେଷ୍ଟର ଦାମ ହେଲା 10 ଟଙ୍କା ଗୁଡ୍ସ, ତ ମାର୍କେଟ ଭ୍ୟାଲ୍ୟୁ ଅଫ୍ ଅଲ୍ ଟୁଥପେଷ୍ଟ କ'ଣ ହେଲା? 100ଟା ଟୁଥପେଷ୍ଟ, 100 ହେଲା ତୁମର କ୍ୱାଣ୍ଟିଟି, ଆଉ 10 ଟଙ୍କା ପର୍ ପର୍ ୟୁନିଟ୍, ଟୋଟାଲ୍ ତୁମର ହେଲା 1000 ଟଙ୍କା ହେଲା ତୁମର ମାର୍କେଟ ଭ୍ୟାଲ୍ୟୁ ଅଫ୍ ଅଲ୍ ଟୁଥପେଷ୍ଟ। ଏତିକି ବୁଝିହେଲା ସମସ୍ତଙ୍କୁ? ହଁ, ଓକେ। ତ ଟୁଥପେଷ୍ଟ ଯେମିତି ହେଲା, ଟୁଥପେଷ୍ଟର ଗୋଟେ ମାର୍କେଟ ଭ୍ୟାଲ୍ୟୁ ଆସିବ, ସୋପ୍ର ଗୋଟେ ଆସିବ, ଶ୍ୟାମ୍ପୁର ଗୋଟେ ଆସିବ, ମୋଟର ଭେହିକିଲ୍ ଯାହା ପ୍ରଡ୍ୟୁସ୍ ହେଲା, ଭେହିକିଲ୍ସ ଅର୍ ବାଇକ୍ସ ଯାହା ପ୍ରଡ୍ୟୁସ୍ ହେଲା ତା'ର ଗୋଟେ ଭ୍ୟାଲ୍ୟୁ ଆସିବ ମାର୍କେଟ ଭ୍ୟାଲ୍ୟୁ। ସେମିତି ସର୍ଭିସେସ୍, ସର୍ଭିସେସ୍ରେ ଟୁରିଜିମ୍ର ଯେତିକି ପ୍ରଡ୍ୟୁସ୍ ହେଲା, ଏ ଟୁରିଜିମ୍ ସର୍ଭିସେସ୍ ଗୁଡ଼ାକୁ ୟୁ କ୍ୟାଣ୍ଟ କ୍ୱାଣ୍ଟିଫାଏ ଇନ୍ କ୍ୱାଣ୍ଟିଟି, ବଟ୍ ୟୁ କ୍ୟାନ୍ ଆଇଡେଣ୍ଟିଫାଏ ଦ ଟୋଟାଲ୍ ଭ୍ୟାଲ୍ୟୁ ହେଲା। ମାନେ ଗୋଟେ ଟୁରିଜିମ୍, ଜଣେ ଗୋଟେ ଟୁରିଷ୍ଟ ଆସିଲା, ସେ ଯଦି 1 ଲକ୍ଷ ଖର୍ଚ୍ଚ କଲା ଇଣ୍ଡିଆରେ, ସେଇଟା ଡାଇରେକ୍ଟଲି ତୁମର ତା'ର ଭ୍ୟାଲ୍ୟୁରେ ପଳେଇବ, ମାର୍କେଟ ଭ୍ୟାଲ୍ୟୁରେ ପଳେଇବ ହେଲା। ସର୍ଭିସ ସେକ୍ଟରର, ଗୁଡ୍ସ ସେକ୍ଟରର ଯାହା ମାର୍କେଟ ଭ୍ୟାଲ୍ୟୁ, ଗୁଡ୍ସ କେସ୍ରେ ତୁମର ପ୍ରାଇସ୍ ପର୍ ୟୁନିଟ୍ ଇଣ୍ଟୁ କ୍ୱାଣ୍ଟିଟି, ଆଉ ସର୍ଭିସ କେସ୍ରେ ଯେଉଁଟା ତୁମର ଲମ୍ସମ୍ ଯେତିକି ମିଳିଥିବ ତୁମକୁ ସେଟା ହେଇଯାଏ। ଏ ଦୁଇଟା ମିଶିକି ଯଦି ସବୁ ମାର୍କେଟର ଯାହା ଗୁଡ୍ସ ଆଉ ସର୍ଭିସେସ୍କୁ ମିଶେଇଲା ତାହେଲେ ଏଇଟା କୁହାଯାଏ ଆମର ମାର୍କେଟ ଭ୍ୟାଲ୍ୟୁ ଅଫ୍ ଅଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍। ଏତିକି କାହାର ବୁଝିହେଲାନି? ବୁଝିହେଲା? ହଁ, ପ୍ରାଇସ୍ ବାଇ ୟୁନିଟ୍ ହେଲା ଇଣ୍ଟୁ କ୍ୱାଣ୍ଟିଟି, ଏତିକି ବୁଝିହେଲା। ମାନେ ତୁମର, ତୁମେ ଯଦି ମୁଁ କହିଲି ଟୁଥପେଷ୍ଟର ଗୋଟେର ପ୍ରାଇସ୍ 10 ଟଙ୍କା ଥିଲା, ଆଉ ତୁମର 100ଟା ଟୁଥପେଷ୍ଟ ପ୍ରଡ୍ୟୁସ୍ ହେଲା, ତ ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଅଫ୍ ଟୁଥପେଷ୍ଟ ଇନ୍ ଇଣ୍ଡିଆ କେତେ ହେବ? 1000 ଟଙ୍କା ହେଲା। ହଁ, ସେମିତି ଟୁଥପେଷ୍ଟର ବାହାର କଲ, ଶ୍ୟାମ୍ପୁର ସାବୁନର ୟୁନିଟ୍ଟା, ୟୁନିଟ୍ଟାର କିଛି ଲେଖା ହେବନି, ମାନେ ପ୍ରାଇସ୍ ପର୍ ୟୁନିଟ୍ ହେଲା। ପ୍ରାଇସ୍ ପର୍ ୟୁନିଟ୍ ମାନେ କ'ଣ? ଗୋଟେ ୟୁନିଟ୍ ଅଫ୍ ଟୁଥପେଷ୍ଟ, ଗୋଟେ ୟୁନିଟ୍କୁ 10 ଟଙ୍କା, 10 ରୁପିସ୍ ତୁମର କ୍ୱାଣ୍ଟିଟି ହେଲା 100ଟା ୟୁନିଟ୍। ହଁ, କ୍ୱାଣ୍ଟିଟି ମୁଁ ଟିକେ ବୁଝେଇ ଦିଏ, 100ଟା ୟୁନିଟ୍ ଇଣ୍ଟୁ 10 ଟଙ୍କା ହେଲା ତୁମର 1000 ଟଙ୍କା। ଓକେ, ତ ଏତିକି ଆସିଲା ତୁମର ମାର୍କେଟ ଭ୍ୟାଲ୍ୟୁ ଅଫ୍ ଅଲ୍ ଟୁଥପେଷ୍ଟ ପ୍ରଡ୍ୟୁସ୍ଡ ଇନ୍ ଇଣ୍ଡିଆ। ସେମିତି ଅଲ୍ ସୋପ୍, ଅଲ୍ ଶ୍ୟାମ୍ପୁ, ଅଲ୍ ତୁମର ଯାହା ଭେହିକିଲ୍ସ ସବୁ ମିଶେଇଲେ ଯାହା ହେବ ସେଇଟା ହେଲା ତୁମର ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଅଫ୍ ଗୁଡ୍ସ। କିନ୍ତୁ ମନେ ରଖିବ, ସବୁ ଫାଇନାଲ୍ ଗୁଡ୍ସ ଓନ୍ଲି ହେଲା, ନଟ୍ ଇଣ୍ଟରମିଡ଼ିଏଟ୍ ଗୁଡ୍ସ। ମୁଁ ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି, ଇଣ୍ଟରମିଡ଼ିଏଟ୍ ଗୁଡ୍ସ ନେଲେ ସବୁ ଡବଲ୍ ହେଇଯିବ, ଡବଲ୍ ଆକାଉଣ୍ଟିଂ ହେଇଯିବ। ବୁଝିହେଲା ତ ଏଇଟା?
ନାଇଁ ନାଇଁ ସର୍ଭିସ୍ ମାଇନସ୍ ନୁହେଁ, ସର୍ଭିସ୍ର ଭାଲ୍ୟୁଟାକୁ ତୁମେ ଲମ୍ସମ୍ ବେସିସ୍ରେ ନେବ। ମାନେ ତୁମେ ଯେମିତି ଗୁଡ୍ସ କେସ୍ରେ ତୁମେ କରିପାରୁଛ କି ପ୍ରାଇସ୍ ପର୍ ୟୁନିଟ୍ ହେଉଛ ଗୋଟେ ପ୍ରାଇ ଆଉ ଇନ୍ଟୁ ଟୋଟାଲ୍ କ୍ୱାଣ୍ଟିଟି ଯେତିକି ପ୍ରଡ୍ୟୁସ୍ ହେଉଛି ଗୁଣନ କରିଦେଇକି ତୁମେ ଜାଣିପାରୁଛ କେତେ ଟୋଟାଲ୍ ମାର୍କେଟ୍ ଭାଲ୍ୟୁ ଅଫ୍ ଗୁଡ୍ସ ହେଲା। କିନ୍ତୁ ସର୍ଭିସ୍ କେସ୍ରେ ତ ସେମିତି ନାହିଁ ନା, ସର୍ଭିସ୍ କେସ୍ରେ ୟୁ କ୍ୟାଣ୍ଟ କ୍ୱାଣ୍ଟିଫାଏ ନା, ତୁମେ ଜାଣିପାରିବନି କେତେଟା ୟୁନିଟ୍ ପ୍ରଡ୍ୟୁସ୍ ହେଲା ନାଇଁ କି। ଯେମିତି ଆମେ ସର୍ଭିସେସ୍ ମାନେ କ'ଣ, ଯେମିତି ଗୋଟେ ଟୁରିଜିମ୍ ସର୍ଭିସ୍ ହେଲା, ଟ୍ରାନ୍ସପୋର୍ଟ ସର୍ଭିସ୍ ହେଲା, ଏଥିରେ କ'ଣ ପ୍ରାଇସ୍ ଆଉ ୟୁନିଟ୍ ପ୍ରଡ୍ୟୁସ୍ ହୁଏ କି? ସେମିତି କିଛି ନାହିଁ ନା, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ବୁଝିହେଲେ। ସେମିତି ଲମ୍ସମ୍ ବେସିସ୍ରେ ଧର ଗୋଟେ ଲୋକ ଯାଉଛି, ପର୍ସନ୍ ଏ ଗଲା ଦିଲ୍ଲୀରୁ କେରଲା, ସେ ଟୋଟାଲ୍ ତାର ଟୁରିଜିମ୍ ପ୍ୟାକେଜ୍ ନେଲା 1,00,000 ରୁପିସ୍। ସେଥିରେ ତାର ଫ୍ଲାଇଟ୍ ହୋଟେଲ୍ ରହିବା ବୁଲିବା ସବୁ ଆସିଲା। ତ ଏଇ ଟୁରିଜିମ୍ ସର୍ଭିସ୍ର ଭାଲ୍ୟୁ କେତେ ହେଲା ତୁମର? 1,00,000 ହେଲା। ସେମିତି ଅଲ୍ ଓଭର୍ ଇଣ୍ଡିଆରେ ଯେତେ ଲୋକ ଟୁରିଜିମ୍ ସର୍ଭିସ୍ ନେଲେ, ପ୍ୟାକେଜ୍ ନେଲେ, ସବୁ ମିଶେଇକି ଯାହା ହେଲା, ସେଇଟା ତୁମର ଟୁରିଜିମ୍ ସର୍ଭିସ୍ର ଟୋଟାଲ୍ ଭାଲ୍ୟୁ ହେଲା, ମାର୍କେଟ୍ ଭାଲ୍ୟୁ, ବୁଝିହେଲା। ଟ୍ରାନ୍ସପୋର୍ଟରେ ବି ସେମିତି, ଟ୍ରାନ୍ସପୋର୍ଟରେ ଗୋଟେ ଟ୍ରକ୍ ଏଠାରୁ ଏଇ ଜାଗାରୁ ଏଇ ଜାଗାକୁ ଟ୍ରାନ୍ସପୋର୍ଟରେ ଟ୍ରକ୍ରେ କଲା, ସେ ଗୋଟେ ବିଲ୍ ଦେବ, ମୋ ବିଲ୍ ଖର୍ଚ୍ଚ ହେଇଛି 50,000 ଟଙ୍କା ମୋତେ ଦିଅ। ତ ଏମିତି ଯେତେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ହେଇଛି ସବୁ ମିଶେଇଦେଲେ ତୁମକୁ ସର୍ଭିସ୍ ସେକ୍ଟର ତୁମକୁ ଜାଣି ପକେଇବ ମାର୍କେଟ୍ ଭାଲ୍ୟୁ କେତେ ହେଲା। ଇଜ୍ ଇଟ୍ ଓକେ? ବୁଝିହେଲା ତ? ହଁ, ମାନେ ଗୁଡ୍ସ କେସ୍ରେ ପ୍ରାଇସ୍ କ୍ୱାଣ୍ଟିଟି, ଟୁରିଜିମ୍ ଆଉ ସର୍ଭିସ୍ କେସ୍ରେ ତୁମେ ଡାଇରେକ୍ଟ ଭାଲ୍ୟୁଟା ପକେଇବ ସର୍ଭିସ୍ର ଭାଲ୍ୟୁଟା। ଓକେ, ତ ତୁମର ନୋମିନାଲ୍ GDP ହେଲା, ଆଉ ଥରେ ମୁଁ କହିଦେଉଛି, ଅଲ୍ ମାର୍କେଟ୍ ଭାଲ୍ୟୁ ଅଫ୍ ଅଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଏଟ୍ କରେଣ୍ଟ ପ୍ରାଇସ୍। ମାନେ ଆଜିକା ଡେଟ୍ରେ ଯେଉଁ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ତୁମର ଯେଉଁ ମାର୍କେଟ୍ ଭାଲ୍ୟୁ ଆସିଲା, ତାକୁ ତୁମର ନୋମିନାଲ୍ GDP କହିବ, ହେଲା। ତାହେଲେ ଦୁଇଟା ଫ୍ୟାକ୍ଟର ଏଥିରେ ଆସିଲା, ଗୋଟେ ହେଲା ପ୍ରାଇସ୍ ଆଉ ଗୋଟେ ହେଲା କ୍ୱାଣ୍ଟିଟି, ହେଲା। ଏଇଥିରେ ପ୍ଲେ ହୁଏ, ଏଇଥିରେ ସବୁ, ମାନେ ଆଇଦର ପ୍ରାଇସ୍ଟା ବଢ଼ିବ କମିବ, କିମ୍ବା କ୍ୱାଣ୍ଟିଟି ବଢ଼ିବ କମିବ। ଗୋଟେ ବର୍ଷରେ 2022-23 ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା, 22-23 ଟୁଥପେଷ୍ଟର ଭାଲ୍ୟୁ ଥିଲା 10 ଟଙ୍କା, ଆଉ କ୍ୱାଣ୍ଟିଟି ପ୍ରଡ୍ୟୁସ୍ ହେଲା 100, ହେଲା। 2023-24 ପ୍ରାଇସ୍ ବଢ଼ିଗଲା ତା'ର 11 ଟଙ୍କା, କ୍ୱାଣ୍ଟିଟି ହେଲା ସେଇ 100 କ୍ୱାଣ୍ଟିଟି। ଓକେ, ତ ମାର୍କେଟ୍ ଭାଲ୍ୟୁ ତୁମର କେତେ ହେଲା? ଏଇଠି 1,000 ଟଙ୍କା ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି, ଏଇଠି ହେଲା ତୁମର 1,100 ହେଲା। ତ ତୁମର ନୋମିନାଲ୍ GDP ଧର, ଖାଲି ଆମେ ଟୁଥପେଷ୍ଟ ଖର୍ଚ୍ଚ କରିବା, ଆଗ 2022-23 1,000 ଥିଲା, ସେଇଟା ବଢ଼ିକି ଏବେ 1,100 ହେଇଗଲା, ବୁଝିହେଲା। ଏଇଟା ଗୋଟେ ଫ୍ୟାକ୍ଟର, ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ କନସିଡ଼ର ହେଇପାରିବ, 2022-23 10 ଟଙ୍କା ଥିଲା ଭାଲ୍ୟୁ ଗୋଟେ ୟୁନିଟ୍ର, 100 କ୍ୱାଣ୍ଟିଟି ପ୍ରଡ୍ୟୁସ୍ ହେଲା, ଟୋଟାଲ୍ ନୋମିନାଲ୍ GDP ଥିଲା, ନୋମିନାଲ୍ GDP ଥିଲା ତୁମର 1,000 ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି। 2023-24 କ'ଣ ହେଲା, ପ୍ରାଇସ୍ଟା ବଢ଼ିଲାନି, ପ୍ରାଇସ୍ଟା ସେଇ 10 ଟଙ୍କା ରହିଲା, କିନ୍ତୁ ତୁମର କ୍ୱାଣ୍ଟିଟି 110 କ୍ୱାଣ୍ଟିଟି ହେଇଗଲା। ତ ଟୋଟାଲ୍ ତୁମର ନୋମିନାଲ୍ GDP କେତେ ହେଲା? 1,100 ହେଲା। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ମାନେ ଯଦି ନୋମିନାଲ୍ GDP ବଢ଼ିବ, ତା'ର ଦୁଇଟା ଫ୍ୟାକ୍ଟର ଅଛି, ଆଇଦର ପ୍ରାଇସ୍ ବଢ଼ିବ କ୍ୱାଣ୍ଟିଟି ସେମ୍ ରଖିକି, କ୍ୱାଣ୍ଟିଟି ତୁମର ସେମ୍ ରହିବ, ପ୍ରାଇସ୍ ବଢ଼ିବ, ଅର୍ ପ୍ରାଇସ୍ ତୁମର ସେମ୍ ରହିବ ପର୍ ୟୁନିଟ୍, ଏସବୁ ପର୍ ୟୁନିଟ୍, ଆଉ କ୍ୱାଣ୍ଟିଟି ଯେତିକି ପ୍ରଡ୍ୟୁସ୍ ହେବା ସେଇଟା ବଢ଼ିବ, କିମ୍ବା ପ୍ରାଇସ୍ ବି ବଢ଼ିବ ଆଣ୍ଡ କ୍ୱାଣ୍ଟିଟି ବି ବଢ଼ିବ,
জেনারেলি এইটা হুয়ে ওকে এই এইটা এই জিনিস বুঝিগেলা সমস্ত বুঝিগেলা তো না সমস্ত বুঝিপারে তো কেতে জন রেসপন্ড করু না তো আই এম থিঙ্কিং কি সে বুঝিপার না কি না ওকে কোটা কোটা কইলে কোটো রিপিট করিবে কো নমিনাল জিডিপিটা আচ্ছা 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 হো ঠিক আছে নমিনাল জিডিপি মানে তোমার প্রাইস পর ইউনিট ইনটু কোয়ান্টিটি হ্যাঁ মু কইলি অল গুডস এন্ড সার্ভিসেস তো এই এইটারে এইটা নমিনাল জিডিপি চেঞ্জ হব যদি কোক কোক ফ্যাক্টর পাই চেঞ্জ হব আইদার প্রাইস বড়িব কোয়ান্টিটি সেম রহিব বুঝিলা অর তোমার প্রাইস সমান রহিব কোয়ান্টিটি বড়িব অর তোমার প্রাইস বড়িব কোয়ান্টিটি বিবি বড়িব বুঝিলা তোমাকে সে টুথপেস্ট কথাটা বুঝিগেলা তো দশ টঙ্কা থিলা এটা বুঝিগেলা তো ওকে ওকে তো তিনিটা সিনারিও আইদর এই সিনারিওরে হব নহলে এই সিনারিওরে হব নহলে এই সিনারিওরে হব হ্যালা তো প্রাইস হ্যাঁ ডিক্রিজ হলে কমিযাব নমিনাল জিডিপি কমিযাব একা কথা মু নমিনাল জিডিপি বড়িবা কথারে কহুছি তিনটা সিনারিও সেমিতি কমিবার বি তিনটা সিনারিও আইদর প্রাইস কমিবা কোয়ান্টিটি সমান রহিকি প্রাইস সমান রহিকি কোয়ান্টিটি ডাউন হব আর প্রাইস বি ডাউন হব কোয়ান্টিটি বি ডাউন হব বুঝিপারল হুম ওকে যা তাহলে আগকু যা তাহলে এই তিনটা সিনারিও রহিলা হ্যাঁ তাহলে প্রাইস বড়িবাটাকে আমি কোন কহু ইনফ্লেশন কহু না এটা বুঝিলা সমস্ত তো প্রাইস জেনারেল প্রাইস যে বড়ে গুডস আর সার্ভিস তাকে আমি ইনফ্লেশন কহু হ্যাঁ ইনফ্লেশন মানে মানে প্রাইস র আজ যে 2022-23 রে যে প্রাইস থিলা 2023-24 তা প্রাইস বড়ি যাইছে মার্কেট রে হ্যাঁ সেটা যে বড়ে প্রাইসটা সেটা সেটা কো ইনফ্লেশন কোহতি আমি ইনফ্লেশন বিষয়ে ডিটেইল রে পড়িবা গোটে চ্যাপ্টার রে বাট নাও ইউ জাস্ট আন্ডারস্ট্যান্ড কি গোটে গোটে কমোডিটি গোটে কনজাম্পশন গোটে যে গুডস অছি তার ভ্যালুটা যদি বড়িলা তা প্রাইসটা বড়িলা তাকে কোয়া যায় তোমার ইনফ্লেশন ইজ ইট ওকে আর তোমার তাহলে কোয়ান্টিটি তারপরে তোমার মু কহিলি এই তিনটা জিনিস বুঝাইলি হ্যাঁ তা ইনফ্লেশন যদি বড়িলা আমার রিয়েল জিডিপি কহে হ্যাঁ সেটা ডিফ্লেশন হল হ্যাঁ মু এবে কহুছি নমিনাল আর রিয়েল জিডিপি ভিতরে ডিফারেন্সটা হল কি যেহেতু ইনফ্লেশন ইজ নট একচুয়াল এটা কোন একচুয়াল প্রাইস বড়ে কি ইনফ্লেশন কোন মানে কোয়ান্টিটি উপরে তার কিছু রিলেশন নাই নর্মালি সাপ্লাই ডিমান্ডর মিসম্যাচ হল লোকঙ্ক পাখে অধিকা পয়সা আসিগলা তো সেলর মানে প্রাইস বড়াই দেবে এসব বহুত রিজন পাই প্রাইসটা ফ্লাকচুয়েট করে বুঝিল আন্ডারস্ট্যান্ড হোয়াট আই এম সেইং ইট ইজ নট রিয়েল একচুয়ালি মানে তুমি কহিপারিবনি কি প্রাইসটা আজি যেটা বড়িলা সেটা সব বড়ি চালিব সেটা কমিব বি হ্যাঁ বেড়ে বেড়ে কমি বি যায় বেড়ে বেড়ে হ্যাঁ সেটা সপ্লাই ডিমান্ড পাখে আউ গোটে জিনিস বি থাকে দেখ লোকর স্যালারি বড়ুচি তো লোকর স্যালারি যে প্রতবর্ষ 10-10% ইয়া 5-5% ইনক্রিজ হচ্ছে তো লোকঙ্ক পাখে ডিসপোজেবল ইনকম বি বড়ি যাচ্ছি তো লোকঙ্ক পাখে যেহেতু ইনকম বড়ুচি আজ মু 100 টাকা ইনকম করুলি স্যালারি রে কালি মু 110 টাকা পাইবি নেক্সট ইয়ার কু তো এইটা কু দৃষ্টি রে রাখি সেলর মানে কোন করতে তাঁকর প্রডক্ট মানকর প্রাইস বড়াতে কারণ লোক মানে বেশি পয়সা তাঁক পকেটে আসলানি তো সেমানে কিনিবে তুমি ইভেন মানে দেখিথিব এই সমান কার এই মারুতি কার এটা 8 লক্ষরে থিলা মিলুতিলা যদি নেক্সট ইয়ার কিছু মডিফিকেশন হবনি নেক্সট ইয়ার জানুয়ারি কু তার প্রাইসটা বড়াই দেখি 8.5 লাক্ষ করদে কোম্পানি মানে অবজর্ভ করিব যদি ইভেন স্কুটি বি স্কুটি বাইক যাহা বি দেখিব প্রতবর্ষ জানুয়ারি মাসরে সেমানে বড়াইবে এটা কাই বড়াহান্তি সেমানে বড়াহান্তি কারণ লোকঙ্ক পাখে ডিসপোজেবল ইনকম বড়ে লোকঙ্ক পাখে পয়সা অছি দে ক্যান এফোর্ড
ହେଲା ତ ବହୁତ ଜିନିଷ ପ୍ଲେ କରେ ଯେଉଁଥିରେ ପ୍ରାଇସ୍ଟା ବଢ଼େ ବଟ୍ ଦ୍ୟାଟ୍ ଇଜ୍ ନଟ୍ ରିଲେଟେଡ୍ ଟୁ କ୍ୱାଣ୍ଟିଟି ଆକ୍ଚୁଆଲ୍ କ୍ୱାଣ୍ଟିଟି ଯେଉଁ ଦେଶରେ ପ୍ରଡ୍ୟୁସ୍ ହେଉଛି କ୍ୱାଣ୍ଟିଟି ସେଇଟା ବଢ଼ିଲା କି ସେଇଟା ବଢ଼ିଲାନି ନା ହେଲେ ନର୍ମାଲି ପ୍ରାଇସ୍ ବଢ଼ିଗଲା ବହୁତ ଜିନିଷ ପାଇଁ ଏଇ କଥାଟା ବୁଝିଗଲା ତ ସମସ୍ତଙ୍କୁ ବୁଝିଗଲା ମାନେ ହଁ ମାନେ ଆକ୍ଚୁଆଲି ପ୍ରାଇସ୍ଟା ଯେଉଁ ବଢ଼ିଲା ଦ୍ୟାଟ୍ ଇଜ୍ ନୋ ରିଲେସନ୍ ଟୁ କ୍ୱାଣ୍ଟିଟି ଜଷ୍ଟ ପିପୁଲ ଲୋକଙ୍କ ପାଖରେ ଇନକମ୍ ବଢ଼ିଲା କିମ୍ବା ସେଲର୍ ମାନେ କମ୍ପାନୀ ମାନେ ଚାହିଁଲେ ଆମେ ବେଶୀ ପ୍ରଫିଟ୍ କରିବୁ ତ ପ୍ରାଇସ୍ଟା ବଢ଼େଇଦେଲେ ବଟ୍ ଦ୍ୟାଟ୍ ଇଜ୍ ରିଅଲ୍ ଆମର ଯେଉଁ କଣ୍ଟ୍ରିରେ ଯେତିକି ମ୍ୟାନୁଫ୍ୟାକ୍ଚରିଂ ହେଉଛି କିମ୍ବା ସର୍ଭିସେସ୍ ହେଉଛି ତା'ର କ୍ୱାଣ୍ଟିଟି ଉପରେ କିଛି ରିଲେସନ୍ ନାହିଁ ହେଲା ତ ଇକୋନୋମିଷ୍ଟ ମାନେ ଯେତେବେଳେ କାଲକୁଲେଟ୍ କରନ୍ତି ସେମାନେ କ'ଣ କରନ୍ତି ଏ ଇନ୍ଫ୍ଲେସନ୍ ଯେଉଁ ଜିନିଷଟାକୁ ସେଇଟାକୁ ହଟେଇବାକୁ ଚେଷ୍ଟା କରନ୍ତି ଏଇଟା ଏଇଟାକୁ ଡିସ୍କାଉଣ୍ଟ କରିବାକୁ ଚେଷ୍ଟା କରନ୍ତି କାରଣ ଦିସ୍ ଇଜ୍ ଓନ୍ଲି ଓନ୍ଲି ଏ ଫ୍ୟାକ୍ଟର୍ ହ୍ୱିଚ୍ ଇଜ୍ ନଟ୍ ରିକ୍ୱାର୍ଡ ହାଉ ଟୁ ଆସେସ୍ ୟୋର୍ କ୍ୱାଣ୍ଟିଟି କ୍ୱାଣ୍ଟିଟି ଜାଣିବାକୁ ଚାହିଁଲେ ଦେଶର ଗ୍ରୋଥ୍ ହେଉଛି କି ନା ଜାଣିବାକୁ କହିଲେ ତୁମକୁ ଇନ୍ଫ୍ଲେସନ୍ଟାକୁ ଡିସ୍କାଉଣ୍ଟ କରିବାକୁ ପଡ଼ିବ ହେଲା କାରଣ ଏଇଟା ଆକ୍ଚୁଆଲ୍ ସିନେରିଓ ଦିଏନି ଇଜ୍ ଇଟ୍ ଓକେ ରାଇଟ୍ ନାଉ ମୁଁ କହୁଛି ଡିସ୍କାଉଣ୍ଟ ମାନେ ତୁମର ପ୍ରାଇସ୍ ଆଉ କ୍ୱାଣ୍ଟିଟି କଥା କହିଥିଲି ହେଲା ଯଦି ପ୍ରାଇସ୍ ତୁମର ବଢ଼ୁଛି ସବୁବେଳେ ତୁମର GDP ତ ବଢ଼ିଯିବ ନା ଧର GDP 100 ଟଙ୍କାରେ ଅଛି ଦ୍ୟାଟ୍ ଇଜ୍ 10 ଟଙ୍କା ପ୍ରାଇସ୍ ଇଣ୍ଟୁ 10 ଟଙ୍କା କ୍ୱାଣ୍ଟିଟି ହେଲା GDP 110 ଟଙ୍କା ହେଲା ଦ୍ୟାଟ୍ ମିନ୍ସ 10 ଟଙ୍କା ତୁମର ପ୍ରାଇସ୍ 10 ଟଙ୍କା ହେଲା ତୁମର କ୍ୱାଣ୍ଟିଟି 11 ଟଙ୍କା ତୁମ ପ୍ରାଇସ୍ 10 ଟଙ୍କା ତୁମର କ୍ୱାଣ୍ଟିଟି କିନ୍ତୁ ଆକ୍ଚୁଆଲ୍ କ୍ୱାଣ୍ଟିଟି ବଢ଼ିଲା କି ଦେଶର ବଢ଼ିଲାନି ନା ଆକ୍ଚୁଆଲ୍ କ୍ୱାଣ୍ଟିଟି ସେମ୍ ରହିଲା ଖାଲି ଖାଲି ଯେଉଁ ମାର୍କେଟର ଡିମାଣ୍ଡ ସପ୍ଲାଏ ଆଉ ଲୋକଙ୍କ ପାଇଁ ଇନକମ୍ ପାଇଁ ପ୍ରାଇସ୍ଟା ବଢ଼ିଗଲା ତ ଯେତେବେଳେ ଆମେ ଗୋଟେ କଣ୍ଟ୍ରି ଇଣ୍ଡିଆ ସହିତ ଚାଇନାର ହଁ ହେବ ହେବ ସେଇଟା ଗୋଟେ ସିନାରିଓ ବଟ୍ ସେଇଥିରେ ପ୍ରାଇସ୍ ପ୍ରାଇସ୍ଟା ବଢ଼ିଲାନି କିଛି 10 × 11 କ୍ୱାଣ୍ଟିଟି ହଁ ସମାନ ରହିଲା ମୁଁ ଏଇ ସିନାରିଓ କଥା କହୁଛି ଯେଉଁଠି ତୁମର ଡିଫ୍ଲେସନ୍ ବି ହେବ ତୁମେ ଆଗ ଇନ୍ଫ୍ଲେସନ୍ଟା ବୁଝ ହେଲା ଇନ୍ଫ୍ଲେସନ୍ ଡିଫ୍ଲେସନ୍ ସେଇ ଗୋଟେ ସିନାରିଓ ମାନେ ତୁମେ ଏଠି ପ୍ରାଇସ୍ଟା ବଢ଼ିଲେ ଇନ୍ଫ୍ଲେସନ୍ ପ୍ରାଇସ୍ଟା ଡାଉନ୍ ହେଲେ ଡିଫ୍ଲେସନ୍ ବଟ୍ ତୁମେ ଇନ୍ଫ୍ଲେସନ୍ ଦୃଷ୍ଟିରୁ ବୁଝ ଆଗ ହେଲା ଆଇ ଏମ୍ ଜଷ୍ଟ ମେକିଂ ଏ ଥିଓରି ଅଣ୍ଡରଷ୍ଟାଣ୍ଡ ତୁମକୁ ଯେମିତି ବୁଝିହେବ ଅଣ୍ଡରଷ୍ଟାଣ୍ଡେବୁଲ୍ କରିବାକୁ ଚାହୁଁଛି ହେଲା ଡିଫ୍ଲେସନ୍ଟା ତୁମେ ଏବେ ସାଇଡ୍ କରିଦିଅ ତୁମେ ଇନ୍ଫ୍ଲେସନ୍ ଜିନିଷଟା ବୁଝ କାହିଁକି ନୋମିନାଲ୍ GDP ରିଅଲ୍ GDP କରାଯାଏ ହେଲା ଇଣ୍ଡିଆ ଭିତରେ ଯଦି ଚାଇନା ସାଙ୍ଗେ କନ୍ସିଡ଼ର କରିବ ତୁମେ ଦେଖିଲ ଇଣ୍ଡିଆର ପ୍ରାଇସ୍ଟା 10 ଟଙ୍କା ଥିଲା ଆଉ କ୍ୱାଣ୍ଟିଟି 10 ଟଙ୍କା ଥିଲା ଚାଇନାର ପ୍ରାଇସ୍ଟା 10 ଟଙ୍କା ଥିଲା 10ଟା କ୍ୱାଣ୍ଟିଟି ଥିଲା ସମାନ ଥିଲା ଏଇ ବର୍ଷରେ କ'ଣ ହେଲା ଆର ପ୍ରାଇସ୍ 11 ଟଙ୍କା ହେଇଗଲା 10 ଟଙ୍କା କ୍ୱାଣ୍ଟିଟି ଆଉ ଏଇ ବର୍ଷରେ ଚାଇନାର ପ୍ରାଇସ୍ ନେକ୍ସଟ ଇୟର୍ରେ କ'ଣ ହେଲା 10 ଟଙ୍କା ତା'ର ପ୍ରାଇସ୍ ହେଲା ଆଉ 11 ଟଙ୍କା ତା'ର କ୍ୱାଣ୍ଟିଟି ହେଲା ତ ଏଇ ଦୁଇଟା ଭିତରେ ହେଲ୍ଦି କିଏ ହେଲ୍ଦି ଇକୋନୋମି କେଉଁଟା ଏଇଟା ଏଇ ଜିନିଷଟା ବୁଝିଗଲା ସମସ୍ତଙ୍କୁ ଏଇଟା ଯିଏ ବୁଝିପାରିଲ ତୁମେ ନୋମିନାଲ୍ GDP ରିଅଲ୍ GDP ବୁଝିଯିବ ଆରେ ନାଇଁ ଆମେ ସେଇଆ କହୁନି ମୋର କନ୍ସେପ୍ଟ ବୁଝେଇବାକୁ ଚାହୁଁଛି ହଁ ଦ୍ୟାଟ୍ ମିନ୍ସ ଆଚ୍ଛା ବାକି ଏଇ ସବୁ ଲୋକଙ୍କୁ ଏଇଟା ବୁଝିହେଲା ତ କନ୍ସେପ୍ଟଟା ମୁଁ ଏଇ ଯେଉଁ କମ୍ପାରିଜନ୍ଟା ଦେଲି ଇଣ୍ଡିଆ ଚାଇନା ସମାନରେ ଥିଲେ ଇଣ୍ଡିଆରେ ପ୍ରାଇସ୍ଟା ବଢ଼ିଗଲା କ୍ୱାଣ୍ଟିଟିଟା ସମାନ ରହିଲା ନେକ୍ସଟ ଇୟର୍କୁ ଚାଇନାରେ ପ୍ରାଇସ୍ଟା ସମାନ ରହିଲା ପ୍ରିଭିୟସ୍ ଇୟର୍ ସାଙ୍ଗେ ଲେକିନ୍ କ୍ୱାଣ୍ଟିଟିଟା ବଢ଼ିଲା ତ ହେଲ୍ଦି ଇକୋନୋମି ହେଲା ଏଇଟା କାରଣ କ୍ୱାଣ୍ଟିଟି ବଢ଼ୁଛି ଲାଷ୍ଟରେ ଅଲ୍ଟିମେଟଲି ଇକୋନୋମିର କ୍ୱାଣ୍ଟିଟିଟା ବଢ଼ିବା ଇମ୍ପୋର୍ଟାଣ୍ଟ ମାନେ ଦେଶ ଗ୍ରୋ କେମିତି କରିବ ଆଜି ଯଦି ମୁଁ 10ଟା କ୍ୱାଣ୍ଟିଟି କରୁଛି ନେକ୍ସଟ ଇୟର୍କୁ ମୁଁ 11ଟା 12ଟା 13ଟା ଏମିତି ବଢ଼ିଲେ ଯାଇକି ଆମ କ୍ୱାଣ୍ଟିଟିଟା ଗ୍ରୋ କରିବ ଆ ଉପରେ ଏଇଟା ଯେଉଁ ଇନ୍ଫ୍ଲେସନ୍ କହନ୍ତି ମାନେ ପ୍ରାଇସ୍ ବଢ଼ିବା ତା ସହିତ କିଛି GDPର ଭ୍ୟାଲ୍ୟୁ ନାହିଁ ତୁମେ ସେଇଟାକୁ କମ୍ପାରିଜନ୍ କଲେ ବି କିଛି ଲାଭ ନାହିଁ
ବୁଝିହେଲା ଏଇ କନସେପ୍ଟଟା ବୁଝିହେଲା ସମସ୍ତଙ୍କୁ ତ ଦ୍ୟାଟ ଇଜ୍ ୱାଏ ଇକୋନୋମିଷ୍ଟ ମାନେ ଯେତେବେଳେ GDP ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିରୁ କମ୍ପାରିଜନ୍ କରନ୍ତି ୱାର୍ଲଡ ଲେଭେଲରେ ଅଲଟିମେଟଲି କମ୍ପାରିଜନ୍ ହିଁ ତ ମାନେ ଖେଳ ଇକୋନୋମିକ୍ସରେ କମ୍ପାରିଜନ୍ କରିବା ଜରୁରୀ ହାଉ ଏ କଣ୍ଟ୍ରି ଫେୟାର ୱିଥ୍ ଅଦର କଣ୍ଟ୍ରିଜ୍ ଯେତେବେଳେ କମ୍ପାରିଜନ୍ କରନ୍ତି ସେଥିଲାଗି ସେମାନେ ଇନ୍ଫ୍ଲେସନ୍ର ଯେଉଁ ଡିସ୍କାଉଣ୍ଟ କରନ୍ତି ମାନେ ଇନ୍ଫ୍ଲେସନ୍ର ଯେଉଁ ରିଜନ୍ଟା ଥିବ ଇନ୍ଫ୍ଲେସନ୍ ଯୋଗୁଁ ପ୍ରାଇସ୍ ବଢ଼ିଛି ସେଇଟାକୁ ତୁମକୁ ଡିସ୍କାଉଣ୍ଟ କରନ୍ତି ସେଇଟାକୁ ହଟାନ୍ତି ହଟେଇବେ ଯେଉଁ ହଟେଇକି ରିଅଲ GDP ଆଣନ୍ତି ହେଲା କେମିତି ହଟାନ୍ତି ଏଇଟା ଏଇ ବିଷୟରେ ଟିକେ ଆଉ ଟିକେ ବୁଝିଯିବା ଏବେ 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 ଆମେ ସାଉଥ ସାଉଥ ଆମେରିକାର କେତେଟା କଣ୍ଟ୍ରି ଅଛି ଆ ବିଷୟରେ ପଢ଼ିଥିବ ଆର୍ଜେଣ୍ଟିନା ଭେନିଜୁଏଲା ଜାଣିଛ ତ ଏଇ କଣ୍ଟ୍ରି ଗୁଡ଼ାକରେ ଇନ୍ଫ୍ଲେସନ୍ ତୁମର 100% 150% ହେଇଗଲାଣି ମାନେ ପ୍ରତିବର୍ଷ ପ୍ରାଇସ୍ ଯେଉଁ ଅଛି କମୋଡ଼ିଟିର ନେକ୍ସଟ ବର୍ଷ ତା'ର ପ୍ରାଇସ୍ 150 ହେଇଯାଉଛି କାହିଁ ହେଉଛି ଲୋକଙ୍କର ଇକୋନୋମି ଡାଉନ୍ ହେଇଗଲାଣି ମାନେ କରେନ୍ସିର ଭ୍ୟାଲ୍ୟୁ ଡାଉନ୍ ହେଇଗଲାଣି ତ ଏଇଟା କ'ଣ ହେଲ୍ଦି ଇକୋନୋମି ହେଲ୍ଦି ଇକୋନୋମି କେବେ ବି ନୁହେଁ ନା ତୁମେ ଯଦି GDP କାଲକୁଲେଟ୍ କରିବ ତାହେଲେ ଯେହେତୁ ପ୍ରାଇସ୍ଟା ବଢ଼ିଯାଉଛି ପ୍ରତିବର୍ଷ ତୁମର GDP ବି ବଢ଼ିଯିବ କିନ୍ତୁ ଯେହେତୁ ଏଇଟା ଗୋଟେ ହେଲ୍ଦି ସିଚୁଏସନ୍ ନୁହେଁ ପ୍ରତିବର୍ଷ ଲୋକଙ୍କ ପାଖରେ ପ୍ରାଇସ୍ ବଢ଼ିଯିବ ବଢ଼ିଯିବ ମାନେ ବହୁତ ବଢ଼ିବ ଲୋକ ସଫର ହେଉଛନ୍ତି ହେଲା ତ ବୁଝିଲ ପ୍ରାଇସ୍ଟା ଇମ୍ପୋର୍ଟାଣ୍ଟ ନୁହେଁ ଇମ୍ପୋର୍ଟାଣ୍ଟ ଇଜ୍ କ୍ୱାଣ୍ଟିଟି ଆଣ୍ଡ ହ୍ୱିଚ୍ ହ୍ୱିଚ୍ ଇକୋନୋମି ଇଜ୍ ମୋର ଇନ୍ଫ୍ଲେସନାରୀ ତାହେଲେ ତୁମେ ଇଣ୍ଡିଆ କହିବ ହେଲା ତୁମର GDP କେସ୍ରେ ଦିସ୍ ଇଜ୍ ବେଟର୍ ବିକଜ୍ ତୁମର ଆକ୍ଚୁଆଲ୍ କ୍ୱାଣ୍ଟିଟି ଯେଉଁ ପ୍ରଡ୍ୟୁସ୍ କରିଥିଲ ସେଇଟା ତୁମର ବଢ଼ିଲା ବଟ୍ ବସ୍ ଇନ୍ଫ୍ଲେସନ୍ ଯୋଗୁଁ ଆର ଦୁଇ ଜଣ ଯାକର ଇନ୍ଫ୍ଲେସନ୍ ଯୋଗୁଁ GDP ସମାନ ହେଇଗଲା ବଟ୍ ଇଣ୍ଡିଆର ଯେତିକି ପ୍ରଡ୍ୟୁସ୍ କରିଥିଲା ପିଛିଲା ଇୟର୍ ଏଇ ଇୟର୍ସ ବି ସେତିକିରେ ରହିଲା ଚାଇନାର ଆକ୍ଚୁଆଲ୍ ଗ୍ରୋ କରିଛି ଦିସ୍ ଇଜ୍ ବେଟର୍ ବୁଝିହେଲା ଏ ବାବା ମୁଁ ଏକ୍ଜାମ୍ପଲ୍ ସହିତ କହୁଛି ଇଣ୍ଡିଆରେ ଇନ୍ଫ୍ଲେସନ୍ ଦେଖାହେଇଛି ବଟ୍ ଆକ୍ଚୁଆଲ୍ ଗୁଡ୍ସ ଆଉ ଯେଉଁ ପ୍ରଡ୍ୟୁସ୍ ହେଇଛି ସେଇଟା ବଢ଼ିଛି ନା ସେଇଟା ବଢ଼ିନି ନା ସେଇଟା ପ୍ରିଭିୟସ୍ ସହିତ ସମାନ ଅଛି ତ ତୁମର ଇକୋନୋମିକ୍ ଯେଉଁ ଆଉଟପୁଟ୍ଟା ବଢ଼ିଲା କି ବଢ଼ିଲାନି ନା ବୁଝିପାରିଲ ମାନେ ଇଣ୍ଡିଆ ତୁମେ ପ୍ରିଭିୟସ୍ ଇୟର୍ ଯେତିକି କ୍ୱାଣ୍ଟିଟି ଥିଲା ଏଇ ବର୍ଷ ବି ସେତିକି କ୍ୱାଣ୍ଟିଟିରେ ରହିଲା ଖାଲି ଯେହେତୁ ପ୍ରାଇସ୍ ବଢ଼ିଯାଇଛି ତୁମର GDP ବଢ଼ିଗଲା କିନ୍ତୁ ଚାଇନା କେସ୍ରେ ପ୍ରାଇସ୍ ସମାନ ହେଲା ବୁଝିହେଲା ଆଚ୍ଛା ଆଉ କାହାର ଡାଉଟ୍ ଅଛି ବୁଝିଦିଅ ଏଇଟା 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 ଯଦି ବୁଝିଯିବ ତୁମେ ବୁଝିଯିବ କି ହେଲା କି ପ୍ରାଇସ୍ଟା ମ୍ୟାଟର୍ କରେନି ଓନ୍ଲି ଥିଙ୍ଗ୍ ମ୍ୟାଟର୍ସ ଇଜ୍ କ୍ୱାଣ୍ଟିଟି କଣ୍ଟ୍ରିର କେତେ କ୍ୱାଣ୍ଟିଟି ବଢ଼ୁଛି ଦ୍ୟାଟ୍ ଓନ୍ଲି ମ୍ୟାଟର୍ସ ଓକେ ଇଟ୍ ଓକେ ସମସ୍ତେ ବୁଝିପାରିଲ ତ ଏ ଆଜି ଶୁଭମର ଡାଉଟ୍ ଥିଲା ଲାଷ୍ଟ କ୍ଲାସ୍ ଶୁଭମ ବୁଝିହେଲା ତ ଓକେ ଓକେ ଠିକ୍ ଅଛି ଆଉ କାହାର ଯାହାର ଡାଉଟ୍ ଥିଲା ନିତେଶ ଅଛି ନିତେଶ ଇଟ୍ ଓକେ ଓକେ ଠିକ୍ ଅଛି ଠିକ୍ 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 ଓକେ ଚାଲ ତ ମୁଁ କହିଲି ନୋମିନାଲ GDPରୁ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି ଯେହେତୁ ଏଇଟା ଇନ୍ଫ୍ଲେସନ୍ର ଇଫେକ୍ଟ ଦିଏ ଏଇଟାକୁ ଇକୋନୋମିଷ୍ଟ ମାନେ ଡିସ୍କାଉଣ୍ଟ କରନ୍ତି ଓନ୍ଲି ଥିଙ୍ଗ୍ ମ୍ୟାଟର୍ସ ଇଜ୍ ଦିସ୍ ଥିଙ୍ଗ୍ କ୍ୱାଣ୍ଟିଟି କେମିତି ଡିସ୍କାଉଣ୍ଟ କରନ୍ତି ମୁଁ ସେଦିନ କହିଥିଲି ବେସ୍ ଇୟର୍ କନସେପ୍ଟ ଆଣିକି ଡିସ୍କାଉଣ୍ଟ କରନ୍ତି ବେସ୍ ଇୟର୍ ମାନେ ଏମିତି ଗୋଟେ ଇୟର୍ ବାଛନ୍ତି ଯେଉଁ ଇୟର୍ସରେ ପ୍ରାଇସ୍ଟା ତୁମର ଷ୍ଟେବଲ୍ ଥିବ କମ୍ପେୟାର୍ ଟୁ ପ୍ରିଭିୟସ୍ ଇୟର୍ ସେଇ ବର୍ଷ କିଛି ଇନ୍ଫ୍ଲେସନ୍ ହେଇନଥିବ ପ୍ରାଇସ୍ଟା ଇନ୍ଫ୍ଲେସନ୍ ତ ଥିବ କମ୍ପାରେଟିଭ୍ଲି ଷ୍ଟେବଲ୍ ଥିବ ହେଲା ଆଉ ସେଇ ବର୍ଷ କିଛି ତୁମର ହ୍ୟୁମାଇନ୍ ଏଇ ଯେଉଁ ଡିଜାଷ୍ଟର୍ ଅଛି ତୁମର ଡିଜାଷ୍ଟର୍ସ କିଛି ହେଇନଥିବ ଡିଜାଷ୍ଟର୍ ଗୁଡ଼ାକ କ'ଣ କରେ ଡିଜାଷ୍ଟର୍ ଗୁଡ଼ାକ ସପ୍ଲାଏ କମେଇ ଦିଏ ସପ୍ଲାଏ କମେଇ ଦେଲେ ମାର୍କେଟ୍ରେ ପ୍ରାଇସ୍ଟା ବଢ଼େ ଧର ତୁମର ସାଇକ୍ଲୋନ୍ ହେଲା ମାନେ ମାର୍କେଟ୍ରେ ଡିମାଣ୍ଡ ବଢ଼ିଯିବ ସପ୍ଲାଏ କମିଯିବ ତ ପ୍ରାଇସ୍ଟା ବଢ଼ିଯିବ ତ ଏଇଭଳିଆ ଗୋଟେ ଏନୋମାଲିକ ଇୟର୍ ଯେଉଁଠି ତୁମର ଡିଜାଷ୍ଟର୍ ଡିଜାଷ୍ଟର୍ ହେଇଥିବ
সেই ইয়ারটাকে জেনারেলি ডিসকাউন্ট করা যায়, সেই ইয়ারটাকে নেওয়া যায়নি, কারণ দ্যাট ইজ এ অনইউজুয়াল থিং। তো এমিতি গোটে ইয়ার নেব যেটি প্রাইসটা স্টেবল থিব। তো আমার ইন্ডিয়ার এবে বেস ইয়ার হচ্ছে 2011-12, এটা কোশ্চেন বহু প্রকার বহু টাইমে পড়িছি, হোয়াট ইজ দ বেস ইয়ার অফ কাল্কুলেশন ইন ইকোনোমিক জিডিপি 2011-12 হলে মনে রাখিব। আগরু থিলা 2004-05, তারপরে সেইটাকে রিভাইজ করি 2011-12, এটা প্রতি কেতে 10-12 বছরে রিভাইজ হুয়ে, কারণ রিভিজন হুয়ে যেহেতু যেমিতি আমার ইকোনোমিটা গ্রো করি করে যাচ্ছি, তো গোটে গোটে বেস ইয়ার নেইকি তা সহিত কম্পেয়ার করুন। তো রিয়েল জিডিপি রে কোন করন্তি, তোমার নোমিনাল জিডিপি রে কোন কলে, নোমিনাল জিডিপি রে কলে 10 টাকা পর প্রাইস থিলা আউ 100 টাকা ইউনিট থিলা, হ্যালা এটা কো 10 টাকা প্রাইসটা কেবর আজির প্রাইস না, এটা আজির প্রাইস টুডে, হ্যালা রিয়েল জিডিপি রে কোন করন্তি 2011-12 যে প্রাইস থিলা তা সহিত ইউনিটটাকে নেই যান, ইউনিটটা সমান রাখন্তি, এইটাকে 2011 প্রাইস প্রাইসকে নিয়ন্তি, 11 প্রাইস প্রাইসরে যার প্রাইস তার থিলা 7 টাকা। তো রিয়েল জিডিপি তোমার হব, এটা নোমিনাল জিডিপি তোমার 1000 টাকা থিলা, রিয়েল জিডিপি তোমার হব 700 টাকা। এই জিনিসটা বুঝি হলে সমস্তকু, হ্যাঁ মানে মানে তোমাকে কোণ করতে যেহেতু ইউ হ্যাভ টু ডিসকাউন্ট দ ইনফ্লেশন, ডিসকাউন্ট দ প্রাইস ইফেক্ট, ডিসকাউন্ট দ ইনফ্লেশন, তাকে তোমাকে ডিসকাউন্ট করা পড়ে, তাকে তোমাকে হটাইবাকে পড়ব, তেমন সে কোণ করতে গোটে বেস ইয়ার নিয়ে যাতে, গোটে বেস ইয়ার নিয়ে যাতে, আর তার যে প্রাইস লা সেই ইয়ারে যা প্রাইস থিব সেই বেস ইয়ারর প্রাইস সহিত এবর কোয়ান্টিটিটাকে যোড়ি দেবে, মানে কোয়ান্টিটিটা রহব আজির, কোয়ান্টিটিটা রহব আজির, কিন্তু প্রাইসটা রহব বেস ইয়ারর, হলে যাইকি তোমার প্রাইসর যে ইফেক্টটা সেইটাকে মাইনস হয়ে যাব, সেইটা মানে তোমার যে 3 টাকা প্রাইসটা বড়িছিলা এই 10-11 বর্ষে সেইটাকে হটিগলা, 2011-12 থিলা 7 টাকা, আজ প্রাইস 10 টাকা, 3 টাকা প্রাইসটাকে হটিগলা, 7 টাকা ইনটু 100টা ইউনিট করেদেল, তোমার 710 টাকা হল রিয়েল জিডিপি, আগর নোমিনাল জিডিপি থিলা 100 টাকা, এই 1000 টাকা। তো এবে যে কম্পারিজন হব কন্ট্রি টু কন্ট্রি, তোমার 700 টাকা হিসাবে কম্পারিজন হব, 1000 টাকা হিসাবে হব না, কারণ তুমি প্রাইসটাকে ডিসকাউন্ট কল, কাকে বুঝে হলানি আউ থরে বুঝে দেবি কো, মু চেষ্টা করছি সহজরে বুঝিয়া পাই, আউ যদি চাইব আউরি ডিটেইল রে বুঝে দবা কো, কাকে বুঝে হলানি জি টোকে হই তল রিয়েল জিডিপিটা হি কম্পারিজন করিব, কিন্তু জিডিপিটা কেবল আমার নোমিনাল জিডিপি ইজ জস্ট এ লেমেন টার্ম, বহু টাইম রে কোণ করতে না পলিটিসিয়ান মানে ইউজ করতে নোমিনাল জিডিপি কু, কি আজ প্রাইস রে গুণন করেদেবে ইউনিট, কেদেবে আমার জিডিপি এই বর্ষ এতিকি, দ্যাট ইজ নট দ একচুয়াল জিডিপি, দ্যাট ইজ দ মানে সেইটার ইনফ্লেকশন অছি, প্রতি বর্ষ তো ইনফ্লেকশন বড়ুছি না, এবার 2011 আজ হল 2023-24 12 বর্ষর ইফেক্ট আসলা, 12 বর্ষর প্রাইস যে বড়ছে সেইটা সেইটা ইফেক্ট আসলা। তো তোমার মেইন জিনিস হল রিয়েল জিডিপি, আউ কার কোন ডাউট অছি কে জনে কহুতিলে, আ যদি ডাউট অছি পচার, সমস্ত বুঝি হল, তো তাহলে আকু যিবা, এনিওয়ান বুঝিবা, তো ওকে আই থিঙ্ক মু লুসিডলি বুঝাই দিয়েছি নোমিনাল জিডিপি আর রিয়েল জিডিপি, রিয়েল জিডিপি টিবে তুমি প্রাইসটাকে হটাই দেব, প্রাইসর ইফেক্টটা হি হটাই দেব, প্রাইসটা তুমি নিয়ে যাব বেস ইয়ারর, রিয়েল জিডিপি রে তুমি নেব প্রাইসটা তোমার নেব বেস ইয়ারর, বেস ইয়ার প্রাইস ইনটু কোয়ান্টিটি অফ কারেন্ট ইয়ার, হ্যালা আর নোমিনাল জিডিপি রে তুমি নেব প্রাইস অফ কারেন্ট ইয়ার ইনটু কোয়ান্টিটি অফ কারেন্ট ইয়ার, সব এই বর্ষর
କିନ୍ତୁ ରିଅଲ ଜିଡିପିରେ ପ୍ରାଇସ୍ର ଇଫେକ୍ଟଟାକୁ କଟେଇବା ପାଇଁ ବେସ୍ ଇୟର୍ର ପ୍ରାଇସ୍ ନେବ, ଓନ୍ଲି ଦିସ୍ ଥିଙ୍ଗ ଇଜ୍ ଚେଞ୍ଜିଂ ହେଲା। ତ ଏଇଥିରେ ଗୋଟେ କନସେପ୍ଟ ଆସିଲା ଜିଡିପି ଡିଫ୍ଲେଟର, ଆମେ ଯେଉଁ ଡିସ୍କାଉଣ୍ଟ କରୁ ଜିଡିପି ଡିଫ୍ଲେଟର ତାର ଭ୍ୟାଲ୍ୟୁ କେତେ ପରସେଣ୍ଟ ଡିସ୍କାଉଣ୍ଟ କରିବା ସେଇଟା ଏଇଠୁ ଆସେ। ଜିଡିପି ଡିଫ୍ଲେଟର ମାନେ ହେଲା ଯେମିତି ନୋମିନାଲ ଜିଡିପି ଡିଭାଇଡେଡ୍ ବାଏ ରିଅଲ ଜିଡିପି ଟୁ 100। ଫର୍ମୁଲାଟା ମନେ ରଖିଥିବ, ଏଇଟା ଏଇଟା ନ୍ୟାଚୁରାଲ କଥା, ନୋମିନାଲ ଜିଡିପିଟା ସବୁବେଳେ ହାଇ ରହିବ ଇନ୍ଫ୍ଲେସନ କେସ୍ରେ। ତ ନୋମିନାଲ ଜିଡିପିକୁ ରିଅଲ ଜିଡିପିରେ ଭାଗ କରିବ, ଭାଗ କଲେ ଇଣ୍ଟୁ 100 ଯେଉଁଟା ହେବ ସେଇଟା ହେଲା ଜିଡିପି ଡିଫ୍ଲେଟର, ମାନେ ତୁମର ପ୍ରାଇସ୍ ଅଫ୍ କରେଣ୍ଟ ଇୟର୍ ଇଣ୍ଟୁ କ୍ୱାଣ୍ଟିଟି ଅଫ୍ କରେଣ୍ଟ ଇୟର୍ ଡିଭାଇଡେଡ୍ ବାଏ ପ୍ରାଇସ୍ ଅଫ୍ ବେସ୍ ଇୟର୍ ଇଣ୍ଟୁ କ୍ୱାଣ୍ଟିଟି ଅଫ୍ କରେଣ୍ଟ ଇୟର୍ ଇଣ୍ଟୁ 100 ହେଲା। ତାକୁ ମୁଁ ଆଉ ସିମ୍ପ୍ଲିଫାଏ କରିଦେବି, ତ ତୁମର କ୍ୱାଣ୍ଟିଟି ଅଫ୍ କରେଣ୍ଟ ଇୟର୍ କଟିଗଲା, ତୁମର ସିମ୍ପଲି ଜିଡିପି ଡିଫ୍ଲେଟର ମାନେ ପ୍ରାଇସ୍ ଅଫ୍ କରେଣ୍ଟ ଇୟର୍ ଡିଭାଇଡେଡ୍ ବାଏ ପ୍ରାଇସ୍ ଅଫ୍ ବେସ୍ ଇୟର୍ ଇଣ୍ଟୁ 100। ଜିଡିପି ଡିଫ୍ଲେଟର ମାନେ ତୁମେ କ୍ୱେଶ୍ଚିନ୍ ଯଦି ପଢ଼ିବ ତୁମେ କହିବ ନୋମିନାଲ ଜିଡିପି ଡିଭାଇଡେଡ୍ ବାଏ ରିଅଲ ଜିଡିପି, ନୋମିନାଲ ଜିଡିପିଟା ମନେ ରଖିବ ସବୁବେଳେ ଅଧିକା ରହିବ ଇନ୍ କେସ୍ ଅଫ୍ ଇନ୍ଫ୍ଲେସନ, କଣ୍ଟ୍ରିରେ ଯଦି ଇନ୍ଫ୍ଲେସନ୍ ବଢ଼ୁଛି ପ୍ରାଇସ୍ର ଭ୍ୟାଲୁଟା ବଢ଼ିବ, ନୋମିନାଲ ଜିଡିପି ଅଟୋମେଟିକାଲି ବଢ଼ିବ କାରଣ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି। ଯଦି ଡିଫ୍ଲେସନ୍ ଥିବ ନୋମିନାଲ ଜିଡିପିଟା ତଳକୁ ଆସିବ, ନୋମିନାଲ ଜିଡିପିଟା କମ୍ ରହିବ ହେଲା, ମାନେ ଫର୍ମୁଲା ସମାନ ରହିବ କିନ୍ତୁ ତାର ଭ୍ୟାଲୁ ଏବେ କ'ଣ ଏଇ ଭ୍ୟାଲୁଟା ସବୁବେଳେ 100-1 ଉପରେ ରହିବ, 100% ଉପରେ ରହିବ, କିନ୍ତୁ ଯେତେବେଳେ ଡିଫ୍ଲେସନ୍ ରହିବ ଲେସ୍ ଦେନ୍ 100%। କେଉଁଟାର ହଁ ଡିଫ୍ଲେସ ଇନ୍ଫ୍ଲେସନ୍ କେସ୍ରେ ପ୍ରାଇସ୍ଟା ବଢ଼େ ନା, ଆଉ ଡିଫ୍ଲେସନ୍ କେସ୍ରେ କ'ଣ ହୁଏ ପ୍ରାଇସ୍ଟା କମେ। ତ ଯେହେତୁ ଇନ୍ଫ୍ଲେସନ୍ ଯେଉଁ ଦେଶରେ ଇନ୍ଫ୍ଲେସନ୍ ରହୁଛି ସବୁବେଳେ ପ୍ରାଇସ୍ଟା ବଢ଼ୁଛି ପ୍ରତିବର୍ଷ, ସେଇ କେସ୍ରେ ନୋମିନାଲ ଜିଡିପିଟା ସବୁବେଳେ ବଢ଼ିବ ନା କାରଣ ପ୍ରାଇସ୍ଟା ତୁମର ବଢ଼ି ବଢ଼ି ଯାଉଛି, ବୁଝିହେଲା ଯଦି ମୁଁ ଆଉ ଥରେ କହିଦେଉଛି ହେଲା, ତୁମର ନୋମିନାଲ ଜିଡିପି ଡିଭାଇଡେଡ୍ ବାଏ ରିଅଲ ଜିଡିପି ଇଣ୍ଟୁ 100 ମୁଁ କହିଲି। ଆମ ଇଣ୍ଡିଆରେ ନୋମିନାଲ ଜିଡିପିଟା ରିଅଲ ଜିଡିପିଟା ସବୁବେଳେ ଅଧିକା ରହିବ କି କମ୍ ରହିବ କୁହ, ହଁ ଅଧିକା ରହିବ କାରଣ ଇଣ୍ଡିଆରେ ପ୍ରତିବର୍ଷ ଇନ୍ଫ୍ଲେସନ୍ ବଢ଼ି ବଢ଼ି ଯାଉଛି, ତୁମର ପ୍ରାଇସ୍ ବଢ଼ି ବଢ଼ି ଯାଉଛି, ବୁଝିହେଲା ଯିଏ ପଚାରିଥିଲେ। ଏମିତି ବୁଝିବ କି ନୋମିନାଲ ଜିଡିପିଟା ଇନ୍ଫ୍ଲେସନ୍ ଯେଉଁ ଯେବେ ରହିବ ଅଧିକା ରହିବ କାରଣ ପ୍ରାଇସ୍ଟା ଅଧିକା ବଢ଼ି ବଢ଼ି ଯାଏ। ତ ଜିଡିପି ଡିଫ୍ଲେଟର ଇଜ୍ ଇକ୍ୱାଲ୍ ଟୁ ନୋମିନାଲ ଜିଡିପି ଡିଭାଇଡେଡ୍ ବାଇ ରିଅଲ ଜିଡିପି ଇଣ୍ଟୁ 100, ସେଇଟାକୁ ଯେମିତି ତୁମେ ଯଦି ସଲ୍ଭ କରିବ କରେଣ୍ଟ ଇୟର୍ ପ୍ରାଇସ୍ ଡିଭାଇଡେଡ୍ ବାଇ ବେସ୍ ଇୟର୍ ପ୍ରାଇସ୍ ଇକ୍ୱାଲ୍ ଟୁ 100, ଏଇଟା ବି ତୁମେ ଜିଡିପି ଡିଫ୍ଲେଟର ବି କହିପାରିବ। ଏତିକି କାହାକୁ ବୁଝିହେଲାନି ଆଉ ଥରେ କହିଦିଅ, ମୋତେ କହିଦିଅ ମୁଁ ବୁଝେଇଦେବି, ସମସ୍ତେ ବୁଝିପାରିଲେ ତ, ବହୁତ ଜଣ ସାଇଲେଣ୍ଟ ଅଛନ୍ତି ତ, ଆଇ ଆମ୍ ଥିଙ୍କିଂ କି ବୁଝିହେଲା, ହଁ ଓକେ ଇଟ୍ସ ଏ କ୍ରିଟିକାଲ କନସେପ୍ଟ, ହଁ କ'ଣ କହିଲ ଇଟ୍ସ ଓକେ ଓକେ ଠିକ୍ ଅଛି, ଏଇଟା ଏଇଟା ମନେ ରଖିବ କି, ହଁ କୁହ କୁହ ନେଗେଟିଭ ନାହିଁ, ଏଇଟା ଧର ତୁମର ରିଅଲ ଜିଡିପି ଥିଲା 100, ନୋମିନାଲ ଜିଡିପି 110 ହେଇଥିଲା ଆମର ଏକ୍ଜାମ୍ପଲରେ, ରିଅଲ ଜିଡିପି ଥିଲା ତୁମର 100 ଇଣ୍ଟୁ 100 ତାହେଲେ ଜିଡିପି ଡିଫ୍ଲେକ୍ଟର ତୁମର କେତେ ହେଲା 110 ହେଲା, ଓକେ ବୁଝିହେଲା ତ। ଆଉ ଏଇଟା ହେଲା ଇନ୍ଫ୍ଲେସନ୍ କେସ୍ରେ ଯେଉଁଠି ତୁମର ନୋମିନାଲ ଜିଡିପିଟା ହାଇ ରହୁଛି ରିଅଲ ଜିଡିପିଠୁ, ଯେଉଁଠି ଡିଫ୍ଲେସନ୍ ରହୁଛି ଯେଉଁଠି ନୋମିନାଲ ଜିଡିପିଟା କମ୍ ସେଠି ଜିଡିପି ଡିଫ୍ଲେଟର ହେବ 90/100, ଧର ମାନ ନୋମିନାଲ ଜିଡିପିଟା କମ୍ ଅଛି 200 ତ ଜିଡିପି ଡିଫ୍ଲେଟର ହେବ ତୁମର 90, ବୁଝିହେଲା।
ମାନେ ସବୁବେଳେ ଇନଫ୍ଲେସନ୍ କେସ୍ରେ ଜିଡିପି ଡିଫ୍ଲେଟର୍ଟା ଅଧିକା ରହିବ, ଡିଫ୍ଲେସନ୍ କେସ୍ରେ କମ୍ ରହିବ, କିନ୍ତୁ ନେଗେଟିଭ୍ ହେବନି। ନେଗେଟିଭ୍ ଇଜ୍ ଡିଫରେଣ୍ଟ, ନେଗେଟିଭ୍ ହେବନି କେବେ। ନୋମିନାଲ୍ ଜିଡିପି ନେଗେଟିଭ୍ ମାନେ ଧର ତୁମର ଉପର ଫିଗର୍ଟା ହେଲା ନୋମିନେଟର୍ ହେଲା ତୁମର ନୋମିନାଲ୍ ଜିଡିପି, ଏଇଟା ହେଲା ରିଅଲ୍ ଜିଡିପି। ନୋମିନାଲ୍ ଜିଡିପି ଯଦି ନେଗେଟିଭ୍ ଆମେ କହିଲା, ନେଗେଟିଭ୍ କହିଲେ ଇକୋନୋମି ଗ୍ରୋ କରୁନି, ଇକୋନୋମି ତୁମର ମାଇନସ୍ରେ ଚାଲିଛି, ଯେମିତି କରୋନା ବେଳେ ମାଇନସ୍ରେ ପଳେଇ ନଥିଲା, ଦ୍ୟାଟ୍ କେସ୍ରେ ଓନ୍ଲି ନେଗେଟିଭ୍ ହେବ। ବୁଝିହେଲା? ଏ ବେଶୀ ଉପର ଉପର ପଳଉଛି କି ବାଉନ୍ସ କରିଯାଉଛି କି କନ୍ସର୍ନ ଗୁଡ଼ାକ? ନୋମିନାଲ୍ ଜିଡିପି ନେଗେଟିଭ୍ ଯେତେବେଳେ ହେବ, ଏମିତି କନସେପ୍ଟ ପଡ଼ିପାରେ, ନୋମିନାଲ୍ ଜିଡିପି ନେଗେଟିଭ୍ କେତେବେଳେ ହେବ, ଯେତେବେଳେ ତୁମର ଇକୋନୋମିଟା ଶ୍ରିଙ୍କ କରୁଛି, ମାନେ ଇକୋନୋମିର ମାନେ ଭ୍ୟାଲ୍ୟୁଟା କମିଯାଉଛି, ନେଗେଟିଭ୍ ମାନେ ପ୍ରାଇସ୍ ଅଲରେଡ଼ି ଡାଉନ୍ ଚାଲିଛି, କ୍ୱାଣ୍ଟିଟି ବି ଡାଉନ୍ ଚାଲିଛି କମ୍ପେୟାର୍ ଟୁ ପ୍ରିଭିୟସ୍ ଇୟର। ଯେମିତି କରୋନା ବେଳେ ହେଇନଥିଲା, ଆମର ନେଗେଟିଭ୍ ଚାଲିଥିଲା। କରୋନା ବେଳେ କ'ଣ ହେଇଥିଲା, 2019-20ରେ ଯେଉଁ ଜିଡିପି ଥିଲା, 2020-21ରେ ଜିଡିପିଟା ଡାଉନ୍ ଚାଲିଲା, ନେଗେଟିଭ୍ରେ ଚାଲିଲା କମ୍ପେୟାର୍ ଟୁ ଦିସ୍। ବୁଝିପାରିଲ? ବଟ୍ ଷ୍ଟିଲ୍ ଦେନ୍ ନୋମିନାଲ୍ ଜିଡିପି ତୁମର ନେଗେଟିଭ୍ ହେବନି। କାହିଁକି ନେଗେଟିଭ୍ ହେବନି, ତୁମର କ୍ୱାଣ୍ଟିଟି ତ କିଛି ପ୍ରଡ୍ୟୁସ୍ ହେଇଛି ନା, କ୍ୱାଣ୍ଟିଟି କେବେ ନେଗେଟିଭ୍ ହେଇପାରିବ କି? ନୋମିନାଲ୍ ଜିଡିପି ମାନେ କ'ଣ, ପ୍ରାଇସ୍ ଇନ୍ଟୁ କ୍ୱାଣ୍ଟିଟି। ପ୍ରାଇସ୍ଟା ମେବି ନେଗେଟିଭ୍ ହେଇପାରିବ, ନେଗେଟିଭ୍ ତ କୁହେନି, ପ୍ରାଇସ୍ ବି କେବେ ନେଗେଟିଭ୍ ହେବନି। ପ୍ରାଇସ୍ ନେଗେଟିଭ୍ ହେଲେ କ'ଣ ସେଲର୍ ନେଗେଟିଭ୍ ପ୍ରାଇସ୍ ବିକିବ? କ୍ୱାଣ୍ଟିଟି କେବେ ନେଗେଟିଭ୍ ହେବ, ହେବନି ନା। ବୁଝିଲେ କନସେପ୍ଟଟା? ଜିରୋ କେମିତି ହେବ? ଜିରୋ ମାନେ ତୁମର ଦେଶରେ କ୍ୱାଣ୍ଟିଟି ଜିରୋ ହେଇଗଲା, ମାନେ ଦେଶର ଇକୋନୋମିଟା ଜିରୋ ହେଇଗଲା, ଦେଶରେ କିଛି ଅଲ୍ ଭ୍ୟାଲ୍ୟୁ ଅଫ୍ ଗୁଡ୍ସ ମାନେ ଦେଶରେ କିଛି ଗୁଡ୍ସ ଆଉ ସର୍ଭିସେସ୍ ପ୍ରଡ୍ୟୁସ୍ ହିଁ ହେଇନି ସେଇ ବର୍ଷ। ଏଇଟା ହେଇପାରେ? ଏଇଟା କେବେ ହେବନି ନା। ହେଲା, ଓକେ। ଆଇ ଥିଙ୍କ ଆଉ ବେଶୀ ଡୁଏଲ୍ କରିବାନି, ଆଇ ଥିଙ୍କ ନୋମିନାଲ୍ ଜିଡିପି ଆଉ ରିଅଲ୍ ଜିଡିପିଟାକୁ ମୁଁ କହିଦେଇଛି। ଆଉ ଯା, ହଁ ହଁ କୁହ। ସେମିତି କିଛି ନାହିଁ, ସେମିତି ଦେଖ 2004-05ରେ ବେସ୍ ଇୟର୍ ଥିଲା, ହେଲା, ଏଇଟା ଚାଲିଲା 2017-18 ତକ ଚାଲିଲା। 2017-18ରେ ଗଭର୍ଣ୍ଣମେଣ୍ଟ କହିଲା 2004-05ର ବେସ୍ ଇୟର୍ଟା ବହୁତ ଡିଷ୍ଟାଣ୍ଟ ହେଇଯାଉଛି, ମାନେ 2017ର ପ୍ରାଇସ୍ ଲେଭେଲ୍ ସହିତ 2014-15 ଅଲରେଡ଼ି 14-15 ବର୍ଷର ଡିଫରେନ୍ସ ଆସିଗଲା। ତ ସେମାନେ ଆଉ ଗୋଟେ ବେସ୍ ଇୟର୍ ଭାବିଲେ, ଯେଉଁ ବେସ୍ ଇୟର୍ଟା ଟିକେ ରିପ୍ରେଜେଣ୍ଟ କରିବ। ତ ସେମାନେ କ'ଣ କଲେ, 2017-18ରେ ଚେଞ୍ଜ କରିକି 2011-12ଟାକୁ ବେସ୍ ଇୟର୍ ନେଲେ। ଏବେ ପୁଣି ଚାଲିଛି, ଆଜି ହେଲାଣି 2024-25କୁ ହେଲାଣି, ଏବେ ଚାଲିଥିଲା ମଝିରେ ଡିସ୍କସନ୍ କି ବେସ୍ ଇୟର୍ଟାକୁ ତୁମର 2017-18 କରିବା ପାଇଁ, କାରଣ ଆ ପରେ ତ କରୋନା ଆସିଗଲା ନା, କରୋନା ପିରିୟଡ଼ଟାକୁ ନେଇ ହେବନି, ତ 2017-18ଟାକୁ ନେବା ପାଇଁ ଚାଲିଥିଲା। ବଟ୍ ଆ ବିଷୟରେ ଏବେ ବି କିଛି ଇଏ ହେଇନି, ମାନେ କନସେନ୍ସସ୍ ଆସିନି ନେବା ପାଇଁ। ତ ଏବେ ବି ଆମର ବେସ୍ ଇୟର୍ ଯଦି କ୍ୱେଶ୍ଚିନ୍ ପଡ଼ିଲା 2011-12 ଲେଖିବ, ଓକେ। ଇଜ୍ ଇଟ୍ ଓକେ? ମୁଁ ସ୍ଲୋ ଟିକେ ଚାଲିଛି, କାରଣ ଦିଜ୍ ଆର୍ ବେସିକ୍ କନସେପ୍ଟ, ଆକୁ ହଡ଼ବଡ଼ିରେ ପଢ଼େଇଲେ ତୁମେ କ୍ୱେଶ୍ଚିନ୍ କରିପାରିବନି, କାରଣ UPSCରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇ ଚାପ୍ଟର୍ରୁ ରିପିଟ୍ ହେଲା। ହେଲା, ଆମେ ପଢ଼ିଲେ GDP ଡିଫ୍ଲେଟର୍, ହେଲା। GDP ଡିଫ୍ଲେଟର୍ ମାନେ ନୋମିନାଲ୍ GDP ଡିଭାଇଡେଡ଼୍ ବାଇ ରିଅଲ୍ GDP 200, ଏଇଟା ତୁମକୁ କୁହାଯାଏ ଦିସ୍ ଇଜ୍ ଦ ବେଷ୍ଟ ମେଜର୍ ଅଫ୍ ଇନ୍ଫ୍ଲେସନ୍ କାଲ୍କୁଲେସନ୍, କାଲ୍କୁଲେସନ୍ର ବେଷ୍ଟ ମେଜର୍, କାରଣ ଏଇଟାକୁ ଆମେ ଡେରାଇଭ୍ କଲେ ଦେଖିଲେ ପ୍ରାଇସ୍ ଅଫ୍ କରେଣ୍ଟ ଇୟର୍ ଡିଭାଇଡେଡ଼୍ ବାଇ ପ୍ରାଇସ୍ ଅଫ୍ ବେସ୍ ଇୟର୍ ଇନ୍ ଟୁ 100। ତ ଏଇଟା ଗୋଟେ ସିମ୍ପ୍ଲିଷ୍ଟିକ୍ ଭ୍ୟୁ ଦିଏ,
व्हाट इज द इन्फ्लेशन मेजर कंपेयर टू बेस ईयर, माने बेस ईयर रे प्राइस तुम्हारे केते थिला एबे करंट ईयर रे केते प्राइस अच्छी गोटे कमोडिटी रा, माने देशर सब वैल्यू ऑफ गुड्स रा तार कंपैरिजन टा ये दे दिए। जीडीपी डिफ्लेटर इज द बेस्ट मेजर टू कैलकुलेट योर इन्फ्लेशन। हला क्वेश्चन पढ़िले जीडीपी डिफ्लेटर पढ़िबो एंदी आंसर पढ़िथिबो डब्ल्यूपीआई थिबो सीपीआई थिबो जीडीपी डिफ्लेटर थिबो देन बेस्ट मेजर तुम्हारे जीडीपी डिफ्लेटर हो। ओके सीपीआई कहीं हेबनी, वाय सीपीआई इज नॉट नॉट देन सीपीआई माने है तुम्हारा कंज्यूमर प्राइस इंडेक्स। आग सीएसओ दौला एवं एनएसओ दौर कंज्यूमर प्राइस इंडेक्स माने कौन रिटेल कंज्यूमर जो प्राइस रे प्रोड्यूस परचेज कले मार्केट रु तांकर वैल्यू बेस ईयर रे केते थिला आ एबे केते अछि बेस ईयर नै त माने प्रति वर्ष केते चेंज होउ छि सेइटा रे एटा हला करंट ईयर आरो चेंज टाकु सीपीआई बताए माने 2022-23 रे कंज्यूमर गुड्स टोटल कंज्यूमर गुड्स रो वैल्यू केते थिला आ 23-24 रे केते अछि आरो जो इंक्रीज टा हला एटा सीपीआई बतेबो किंतु जेहेतु ओनली रिटेल कंज्यूमर जिनस को निए से तो तुम्हें एक्सक्लूड क्या करद तुम्हें होलसेल कंज्यूमर मान को एक्सक्लूड करदेल है इम्पोर्ट भी कंज्यूमर यूज करे मैंने कंज्यूमर मैंने कौन इम्पोर्टेड गुड्स बनाऊ ना आम बाहर मोबाइल परचेज करचु जोटा फॉरेन रे बनाई चाइना रे बनाई है मोटर आम कार परचेज करचु जोटा बाहर जर्मानी रे प्रोड्यूस होकर आउची तो यही गुड़ाकर वैल्यू भी तुम कंज्यूमर इंडेक्स पलै आस किंतु जेहेतु इम्पोर्टेड गुड्स इज नॉट द प्रोडक्ट ऑफ आवर कंट्री र प्रोडक्ट किए मैंने इम्पोर्टेड नुहंती तो सीपीआई रे तुम्हारो यही कारण पाई सीपीआई टाकु तुम्हारो करा जाए ना ही फॉर इन्फ्लेशन मेजर एटा गोटे सिंपलिस्टिक मेजर बट एटा सीपीआई रे कौन हुए सीपीआई रे हला तुम्हारो कंज्यूमर गुड्स है कंज्यूमर गुड्स टाकु सेक्टर रे बांटे दिया हिची माने तुम्हारो फ्यूएल इलेक्ट्रिसिटी फास्ट मूविंग कंज्यूमर गुड्स है ये प्रकार सब कंज्यूमर गुड्स जोटा कंज्यूमर यूज करती गोटे वेटेज दिखाई कौ वेटेज होर फ्यूएल जड़े लोक आम इंडिया सब लोग फ्यूएल यूज करती इनकम 8% इलेक्ट्रिसिटी 10% खर्च करती तुम सोप साबुन तेल लुण ये सब थी 40% खर्च करती है तुम ट्रांसपोर्ट रे से 10% खर्च करती सब गुड्स रोटे वेटेज दे कि तार प्राइस टाक कंपेरिजन करती सीपीआई रे मैंने लास्ट इयर केते तार वैल्यू थिला ए वर्ष केते वैल्यू एतिके बुझिले इट ओके बास्केट सब गुड हला माने ए बास्केट रे केते हला ए इलेक्ट्रिसिटी रे केते एफएमसीजी रे केते सब जिनस तुम्हार टोटालिंग करी प्रीवियस ईयर रे केते थिला ए वर्ष केते हला माप करती किंतु जेहेतु एटा कंज्यूमर गुड्स को खाली बेस करे तो इथरे होलसेल गुड्स टाकु सब बड़े एक्सक्लूड हो जाए ऑटोमेटिकली एक्सक्लूड हो जाए आ गोटे जरा इम्पोर्ट हो गुड्स गुड़ाक थोड़ा सहीटा ता भितर कैलकुलेट हो कंज्यूमर यूज करते आम इंडिया गुड्स नुहे इंडिया गुड्स इम्पोर्ट गुड्स नुहे तेणु से ठीक नुहे सेतिपाई सीपीआई टाकु निया जाएनी बेस्ट मॉडल मेजर रे एति बुझियला हां ओके अरे मो फास्ट हो जाउ छी सीपीआई सजो सीपीआई होलसेल प्राइस इंडेक्स एटा की अलगा चैप्टर गुडा छी थारो हां हां इन्फ्लेशन पढिया चैप्टर 3 पढिबा डोंट वरी आई विल एक्सप्लेन इज मोर डिटेल एक्सप्लेन करबी एबे खाली मो कहू छी व्हाई जीडीपी इन्फ्लेटर इज द बेस्ट हला डब्ल्यूपीआई हला डब्ल्यूपीआई रे तुम्हारा हला होलसेल प्राइस तुम्हें कौन एक्सक्लूड कर लो तुम्हें कंज्यूमर गुड्स को एक्सक्लूड कर दलो ना होलसेल प्राइस इंडेक्स हला आउ आउ डब्ल्यूपीआई रे कौन होइनी डब्ल्यूपीआई रे सर्विसेस वाला को भी इंक्लूड करा जाएनी तो डब्ल्यूपीआई इज द नॉट बेस्ट इंडिकेटर नॉट द बेस्ट इंडिकेटर और सीपीआई इज द नॉट द बेस्ट इंडिकेटर खाली ये जान जीडीपी डिफ्लेटर इज द बेस्ट इंडिकेटर।
सीपीआई रे तुम्हें कंज्यूमर गुड्स को नेलो, होलसेल गुड्स को एक्सक्लूड कर देलो। डब्ल्यूपीआई रे होलसेल नेलो, कंज्यूमर गुड को एक्सक्लूड कर देलो। हला ठीक अछि, पेस्ट ठीक अछि त बुझि होउछि। एबे आकु जीवा ना, जीडीपी डिफ्लेक्टर तुम्हारा ऑल ऑल फाइनल गुड्स एंड सर्विसेज पड़े आसला ना, ऑल गुड्स जाउची। ए भलिया सीपीआई रे जंती कंज्यूमर गुड्स जाउची, डब्ल्यूपीआई रे होलसेल जाउची, ए भलिया आधा आधा जाउनी। जीडीपी डिफ्लेक्टर रे यू हैव ऑल द फाइनल गुड्स एंड सर्विसेज, इट लाइक दिस इज द बेस्ट इंडिकेटर। अरे पेस्ट फास्ट हो जाउछ कि ठीक बुझा पड़ुछ को ले स्लो कर दे। ठीक अछि ना, पोटेंशियल जीडीपी वर्सेस जीएस नहीं, इकोनॉमिक्स रो ए कांसेप्ट गुडा को ना कोनोसी जगह रे तुम्हें बही रे पढ़ले भी टिके बुझेबा कष्ट हो जइबो, के बुझे देले टिके बुझे हो जइबो। जदी तुम्हें डाउट अछि बारंबार मते पचार, और यू कैन व्हाट्सएप मी। जदी तो परे पढ़ला को भी तुमको जदी प्रॉब्लम आसेला यू कैन व्हाट्सएप मी। हला पोटेंशियल जीडीपी वर्सेस जीडीपी गैप, हला एटा कोन आमे देखिबा। पोटेंशियल जीडीपी रो कांसेप्ट हला माने इंडिया रो जीडीपी धरो एबे 100 टंका 100 अरे अछि, हमर देश रो मु गोटे पढ़ाईतिली प्रोडक्शन पॉसिबिलिटी माने आम देश धर देशर कैपेसिटी अच्छी जीडीपी 150 को जीवापाई एबेर लेवल हिसाब से, माने एबे जेतिकी तुम मैन्युफैक्चरिंग करि परिबो तार लेवल हिसाब से तुमर इंडिया रो गैप माने कैपेसिटी अच्छी 150 पहुँचार, किंतु इंडिया एबे इंडिया एबे अच्छी 100 रे अच्छी, तो तुमर जीडीपी गैप केते हला, तुम जीडीपी गैप हला 50 टका। सिंपल कांसेप्ट माने इंडिया रा प्रेजेंट रे जीडीपी अच्छी 100टा 100 टंका, इंडिया रा पोटेंशियल अच्छी पहुँचवा को 150 टंका रे, तेणु आमर जीडीपी गैप हला 50 टंका 50 टंका आमर गैप अच्छी एबे भी, एटा रियल जीडीपी सर। जो गैप अधिका क्वांटिटी कले प्रोड्यूस कले हे परबो। एग्जैक्टली प्राइस टाको तो तुम्हें डिस्काउंट कर देलो ना, तुम सब रियल जीडीपी नौ ना, रियल जीडीपी, सो डोंट हैव नॉमिनल जीडीपी, नॉमिनल जीडीपी नौ ना, रियल जीडीपी हेबो जे की लाभ सेटा सेटा तो तुम्हारो वेनेजुएला आउ आफ्रिकन कंट्रीज से जो आर्जेंटीना रा कांसेप्ट है गला ना, लोक माने ब्रेड किनिबेनि, ब्रेड रो वैल्यू हे जीवो 1000 टका बुझिलो, लोक खाइबा को पाइबेनि। तुम कहल जो कथा बुझल तो मुझे कौन कहली, तुम कहल प्राइस टाक बढ़े दबा, क्वांटिटी को समान रखा। अरे आज जब क्वांटिटी तुम समान रखा तुम पॉपुलेशन बढ़ुची ना, तुम लोक खाइबा को पाइबे तुम प्राइस हो गोटे ब्रेड जमी आर्जेंटीना गोटे ब्रेड रईस इंडियान कस्ट हिसाब से पाखापाखि 1000 टाँचा, व्वाटर से व्वाटर रस्ट पूरा गला बहुत उपरको है। तो ऑलवेज डिजायरेबल यू फोकस ऑन क्वांटिटी, कांसेप्ट बुझ है घोषणी, क्वांटिटी क्वांटिटी बढ़ाटा ही इम्पोर्टेंट, प्राइस टाक गोली मार प्राइस जहाँ था यहाँ इम्पोर्टेंट। तो जीडीपी जो क्वांटिटी हाँ क्वांटिटी दरकार, एक्जाक्टली क्वांटिटी दरकार, बट दैट इज रिलेटेड टू डिमांड, आ तुमरा माने आउटपुट रा गोटे वैल्यू रहइबो ना, आउटपुट रा गोटे वैल्यू रहइबा कथा। एमिति तुमे गोटे माने मो टिके ये टर्म से कहू छी, फिलोसोफिकल टर्म से कहू छी, तुमे 1000टा क्वांटिटी करइबो ए वर्ष, नेक्स्ट इयर तुमे 2000टा कर देलो, किंतु तार आरएनडी कॉलोनी किछि कॉलोनी गोटे डिटोरिएटेड क्वांटिटी रा प्रोड्यूस कलो, जेंदि आम इंडिया रे एमएसएमई सेक्टर तार कौन जो प्रडक्ट गुड़ाक अच्छी बाहर सस्टेन करूनी ना, एक्सपोर्ट हो पारूनी जनरली,
କାହିଁକି ତାର କ୍ୱାଲିଟି କମ୍ ଅଛି। କ୍ୱାଣ୍ଟିଟି କରିବା ସାଙ୍ଗରେ ୟୁ ସୁଡ୍ ଫୋକସ୍ ଅନ୍ କ୍ୱାଲିଟି ଟୁ। ତ ଜିଡିପି ଗ୍ୟାପ୍ କହେ ତୁମେ କ୍ୱାଣ୍ଟିଟି ଜିଡିପି ଗ୍ୟାପ୍ ଇଜ୍ ଇକ୍ୱାଲ୍ ଟୁ ତୁମର ମାନେ ପୋଟେନ୍ସିଆଲ ଜିଡିପି ଠିକ ହେବା କଥା ମାଇନସ୍ ରିଅଲ ଜିଡିପି, ଏଇଟା ହେଲା ତୁମର ଜିଡିପି ଗ୍ୟାପ୍ କୁହାଯାଏ। ଏ ଜିଡିପି ଗ୍ୟାପ୍ କ'ଣ ପାଇଁ ଆସେ? ଜିଡିପି ଗ୍ୟାପ୍ ଆସେ ତୁମର ଏମ୍ପ୍ଲୟମେଣ୍ଟ ପାଇଁ। ଦେଶର ସବୁ ଲୋକ ଏମ୍ପ୍ଲୟମେଣ୍ଟ ହେଇନାହାନ୍ତି, ଯେହେତୁ ସବୁ ଲୋକ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଇକୋନୋମିକୁ ଆସୁନି। ଏବେ ଆମ ଇଣ୍ଡିଆରେ ହାଇ ଲେଭେଲ୍ ଅଫ୍ ଅନ୍ଏମ୍ପ୍ଲୟମେଣ୍ଟ, ତ ଅନ୍ଏମ୍ପ୍ଲୟମେଣ୍ଟ ଯୋଗୁଁ ତୁମର ତାଙ୍କର ପ୍ରଡକ୍ଟିଭିଟିଟା ତୁମର ଇକୋନୋମିକୁ ଆସୁନି। ଆଉ କ'ଣ ପାଇଁ ଆସୁନି? ଟେକ୍ନୋଲୋଜିକାଲ, ମୁଁ ଯେଉଁ କଥାଟା କହିଲି କ୍ୱାଲିଟି, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଉନି। ସେଇ ପୁରୁଣା ଆଇଟି ଧୀରେ ଚଲାଉଛନ୍ତି, ମେସିନ୍ ବନାଉଛନ୍ତି, ପ୍ରଡକ୍ଟ ବନାଉଛନ୍ତି ଯେଉଁଗୁଡ଼ାକ ମାର୍କେଟରେ ଇଣ୍ଟର ଏକ୍ଜାକ୍ଟଲି ଏକ୍ଜାକ୍ଟଲି ୟୁ ଆର୍ ନାଓ ରିଲେଟିଂ ଦ କନ୍ସେପ୍ଟ। କ୍ୟାପିଟାଲ ଗୁଡ୍ସର ତୁମେ ଯଦି କ୍ୟାପିଟାଲ ଗୁଡ୍ସ ୟୁଜ୍ କରିକି ତୁମେ କନଜ୍ୟୁମର ଗୁଡ୍ସ ବନେଇବ, କ୍ୟାପିଟାଲ ଗୁଡ୍ସର ଯଦି କ୍ୱାଲିଟି ତୁମେ ବଢ଼େଇବନି, ତୁମେ R&D କରିବନି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବନି, ତାହେଲେ ସେଇ ହିସାବଟା ପ୍ରଡକ୍ଟ ବନେଇବ। ଆମ ଇଣ୍ଡିଆରେ ଯେମିତି MSME ସେକ୍ଟର ମ୍ୟାନୁଆଲି ସବୁ ହେଉଛି, ମ୍ୟାନୁଆଲ ୱାର୍କ ବେଶୀ ହେଉଛି, ଟେକ୍ନୋଲୋଜିକାଲ ପ୍ରେସିଜନ୍ ରାଇଁ ହେଲା, ସେଥିଲାଗି ତୁମର ପ୍ରଡକ୍ଟ ଗୁଡ଼ାକ ଏକ୍ସପୋର୍ଟ ହେଇପାରୁନି। ଏକ୍ସପୋର୍ଟ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ତା'ର ଚାହିଦା ନାହିଁ, ଡାଉନ୍ ହେଇଯାଉଛି। ତ ୟୁ ନିଡ୍ ଏମ୍ପ୍ଲୟମେଣ୍ଟଟାକୁ ବୁଷ୍ଟ କରିବ, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ କରିବ, ତାପରେ ରେଗୁଲେଟରୀ ଫ୍ରେମୱାର୍କ। ଆମ ଇଣ୍ଡିଆରେ ଆଗ ଥିଲା ଲାଇସେନ୍ସ ରାଜ, 60-70 ପରମିଟ୍ ନେବାକୁ ପଡ଼ୁଥିଲା, ଏବେ ସେଇଟାକୁ ହାର୍ଡଲି ରିଡ୍ୟୁସ୍ କରିଦେଲେଣି, 14-15 ଲାଗୁଛି। ସିଙ୍ଗଲ ୱିଣ୍ଡୋ ଗୋଟେ କନସେପ୍ଟ ଆସିଛି, ଗୋଟେ ତୁମେ ୱେବ୍ ପୋର୍ଟାଲରେ ଆପ୍ଲାଏ କଲେ ସବୁ ପରମିସନ୍ ମିଳିଯିବ, ବଟ୍ ଦ୍ୟାଟ୍ ଇଜ୍ ଅନ୍ ଥିଓରି। ଷ୍ଟିଲ୍ ଲୋକଙ୍କୁ ଭାଗଦୌଡ଼ କରିବାକୁ ପଡ଼ୁଛି, ଯେ ମୋଦି କହୁଛନ୍ତି ଏଜ୍ ଅଫ୍ ଡୁଇଂ ବିଜନେସ୍, ଦ୍ୟାଟ୍ ମିନ୍ସ ଏଇଟା ଲୋକଙ୍କୁ ଭାଗଦୌଡ଼ କରିବାକୁ ପଡ଼ିବନି, ଆରାମସେ ସବୁ ପରମିଟ୍ ମିଳିବ। ଇଣ୍ଡିଆରେ ରେଗୁଲେଟରୀ ଫ୍ରେମୱାର୍କ ବହୁତ ହାଇ ଅଛି, ସେ ଗୋଟେ RBI ଆସିଲା ସେ ଫାଇନାନ୍ସିଆଲକୁ କଣ୍ଟ୍ରୋଲ କରିବ, ସେ IRDI ଆସିଲା ଇନ୍ସୁରାନ୍ସକୁ କରିବ, TRAI ଆସିଲା ଟେଲିକମ୍କୁ କରିବ, ଗୁଡ଼ାଏ ରେଗୁଲେଟର ଆଉ ସବୁ ସମସ୍ତଙ୍କର ଇମ୍ପାକ୍ଟ ଥିବ। କମ୍ପାନୀ ବିଜନେସ୍ କରିବ କି ରେଗୁଲେସନ୍ର ଲାଇସେନ୍ସ ଧରିବ, ଏହିସବୁ ଜିନିଷ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଉଛି। ଏମ୍ପ୍ଲୟମେଣ୍ଟ, ଟେକ୍ନୋଲୋଜିକାଲ, ରେଗୁଲେଟରୀ ଫ୍ରେମୱାର୍କ ହେଲା, ଆଉ ଗୋଟେ ଦରକାର STD କରେନ୍ସି। ଦେଶର କରେନ୍ସି ଯେଉଁ ଅଛି ତା'ର ଭ୍ୟାଲୁଟା ଷ୍ଟେଡି ରହିବା କଥା। ଆଜି ସେ ଏମିତି ହେଲେ ଆମର ଇଣ୍ଡିଆର ପ୍ରଡ଼କ୍ଟ ଯେଉଁ ରହିବ ତା'ର ବାହାର କଣ୍ଟ୍ରିରେ ଠିକ୍ ଭ୍ୟାଲୁ ମିଳିବନି। ଏକ୍ସପୋର୍ଟ କରିବ, ଗୋଟେ ଚାହିଁଥିବ କି ମୋତେ ଏଇ ପ୍ରାଇସ୍ ମିଳିବ, ଯେହେତୁ କରେନ୍ସିର ଭ୍ୟାଲୁ ଉପତଳ ହେଇଗଲା ତୁମ ଗୋଟେ କମ୍ ପ୍ରାଇସ୍ ହେଲା। ତ ଏଇସବୁ ଜିନିଷ ପାଇଁ ତୁମର GDP ଗ୍ୟାପ୍ ଆସୁଛି। ଆଉ ଗୋଟେ ରିଜନ୍ ପାଇଁ ତୁମର ଜେଣ୍ଡର ଗ୍ୟାପ୍। ଆମ ଇଣ୍ଡିଆରେ ଏବେ ବି ଓମେନ୍ ପାର୍ଟିସିପେସନ୍ ଭେରି ଲେସ୍, ତାଦ୍ୱାରା ତୁମର ଯେଉଁ GDP ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ହେବା କଥା ଭେରି ଲେସ୍, ମାନେ କ'ଣ ସେମାନେ ଘରେ କାମ କରୁଛନ୍ତି କିନ୍ତୁ ତା'ର କିଛି GDPରେ ଭ୍ୟାଲୁ ଅଛି। ଆମ ଯେଉଁ ହାଉସ୍ ୱାଇଫ୍ ଇକୋନୋମିକ୍ କନସେପ୍ଟରେ ହାଉସ୍ ୱାଇଫ୍ର କିଛି ପ୍ରଡ଼କ୍ଟିଭିଟି କାଲକୁଲେଟ୍ ହେଉନି, କାରଣ ସେ ଘରେ କାମ କଲେ ବି ଦ୍ୟାଟ୍ ଇଜ୍ ନଟ୍ ମନିଟାରୀ ଟର୍ମସ୍। ଯେହେତୁ ମନିଟାରୀ ଟର୍ମସ୍ରେ କେହି ତୁମେ ତୁମର ଯେଉଁ ମଦର କାମ କରୁଛନ୍ତି ହାଉସ୍ ୱାଇଫ୍ ଯଦି ଅଛନ୍ତି ତାଙ୍କୁ କ'ଣ କିଛି ପଇସା ମିଳୁଛି? ପଇସା ମିଳୁନି। ସେଇଟା ଗୋଟେ ହେଲା ଇନଫର୍ମାଲ କାମ, ତା'ର ଇକୋନୋମିରେ କାଲକୁଲେସନ୍ ହେଇପାରୁନି। ତେଣୁ ଓମେନ୍ ପାର୍ଟିସିପେସନ୍ ଇନ୍ ଫର୍ମାଲ ୱାର୍କ ଫୋର୍ସ, ମାନେ ଯେଉଁ ଆମର କମ୍ପାନୀ ୟା ପବ୍ଲିକ୍ ସେକ୍ଟରରେ ସେମାନେ ଫର୍ମାଲ ୱାର୍କ ଫୋର୍ସରେ କାମ କଲେ ହିଁ ଦେଶର GDP ବଢ଼ିବ। ଓକେ, GDP ଗ୍ୟାପ୍, ପୋଟେନ୍ସିଆଲ ଗ୍ୟାପ୍ ଜାଣିପାରିଲ? ଓକେ, ହେଲା। ମୁଁ ଚାହୁଁଥିଲି ଆଜି ଟିକେ ଆଉ ଟିକେ ତୁମ GDP NDP ଦେବା ପାଇଁ, ବଟ୍ ଆମେ ଯିବାନି, ବେଶୀ ହେଇଯିବ, କନସେପ୍ଟଟାକୁ ଏଠି କ୍ଲୋଜ୍ କରିବା।
ହେଲା। ଆଉ କାହାକୁ କିଛି ଡାଉଟ୍ ଅଛି ଏଥିରେ? ବୁଝିଗଲା ତ? ଆରେ ପେଷ୍ଟ ଟିକେ ମୋତେ ଲାଗୁଛି ଫାଷ୍ଟ ହେଇଯାଉଛି କି? ଠିକ୍ ଲାଗୁଛି, ଠିକ୍ ଲାଗୁଛି ତ? ପଢ଼ିଲା ବେଳକୁ ଯଦି ଡାଉଟ୍ ହେବ ୟୁ କ୍ୟାନ୍, ତୁମେ ମୋତେ କ୍ଲାସ୍ରେ ପଚାରିଦେବ, ନହେଲେ ମୋତେ ମେସେଜ୍ କରିଦେବ, ଆଇ କ୍ୟାନ୍। ହଁ ତ ମୁଁ, ହଁ ମୁଁ ବୁଝୁଛି, ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ୟୁର ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ହେଉଛି ନା, ଉଇ ଆସିସ୍ ଏଣ୍ଡ ଉଇ ବୋଥ୍ ଆର୍ ୱାର୍କିଂ ପ୍ରଫେସନାଲ, ଆମେ ଅଫିସ୍ ପରେ ହିଁ ଆସିକି କରିପାରୁ। ତ ଆମେ କ'ଣ କରିବୁ, ଆସିସ୍ ଯଦି ପଲିଟି କ୍ଲାସ୍ ନେଲେ ୱିଲ୍ ଡିଭାଇଡ୍ ଦ ସେସନ୍, ମାନେ ଆଜି ସେମିତି ସେ 7ଟାରୁ 8ଟା କଲେ, ଆମେ ମୁଁ 8ଟା ପରେ କଲି, ଆଦର ୱି କ୍ୟାନ୍ ଡୁ ଡ୍ୟାଟ୍। ଅର୍ ଆସିସ୍ ସାର୍ଙ୍କର ମଝିରେ ଟିକେ ଗ୍ୟାପ୍ ହେଇପାରେ, ତ ଟିକେ ରିଲୋକେସନ୍ ପର୍ପଜ୍ ପାଇଁ, ଅନ୍ ଦ୍ୟାଟ୍ ଦ୍ୟାଟ୍ ୱିକ୍ସ 2 to 3 weeksରେ ଆମେ ଇକୋନୋମିକ୍ସଟାକୁ ରେଗୁଲାରଲି ନେବା, ହେଲା। ଅର୍ ଯଦି କହିବ ମୁଁ ସକାଳୁ ବି କ୍ଲାସ୍ ନେଇପାରିବି, ମର୍ଣ୍ଣିଂରେ ଆମେ ଫ୍ରି, ବଟ୍ ସମ୍ ଅଫ୍ ୟୁ ଆର୍ ୱାର୍କିଂ ପ୍ରଫେସନାଲ୍, ସୋ ଆଇ ଡୋଣ୍ଟ ନୋ ହାଉ ପସିବଲ୍ ଇଟ୍ ଇଜ୍ ଫର୍ ୟୁ ପିପୁଲ୍। ଏ ଜଣେ ହାଉସ୍ ୱାଇଫ୍ ବି ଅଛନ୍ତି, ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, ସୋ ୱିଲ୍ ଥିଙ୍କ, ମୋତେ ଫିଡ଼୍ବ୍ୟାକ୍ ଦେବ, ହେଲା, ଫିଡ଼୍ବ୍ୟାକ୍ ଦେବ ହାଉ ହାଉ ଫିଜିବୁଲ୍ ଇଟ୍ ଇଜ୍, ନହେଲେ ଅଦରୱାଇଜ୍ ଏଇ ଇଭିନିଂରେ ହିଁ କରିବା ଆମେ। ଓକେ, ଏଇ କନସେପ୍ଟ ଗୁଡ଼ାକ ବୁଝିହେଲା ତ? ରିଅଲ୍ GDP, ନୋମିନାଲ୍ GDP। ଶୁଭମ୍, ଆଉ ଆଉ ଯଦି ମୋ କାହାର ବୁଝି ହେଇନି ୟୁ କ୍ୟାନ୍ ଆସ୍କ। ହଁ ହଁ କହ। ନା ନା, ଡିସ୍ ଇନ୍ଫ୍ଲେସନ୍ ଆଉ ଡିଫ୍ଲେସନ୍ ଭିତରେ ଡିଫରେନ୍ସ ହେଲା, ଡିଫ୍ଲେସନ୍ ଇଜ୍ ଡାଉନୱାର୍ଡ ସ୍ଲୋପ୍, ହେଲା। ଇନ୍ଫ୍ଲେସନ୍, ଡିଫ୍ଲେସନ୍ ମାନେ ହେଲା ଡାଉନୱାର୍ଡ, ଆଉ ଡିସ୍ଇନ୍ଫ୍ଲେସନ୍ ମାନେ ହେଲା ନେଗେଟିଭ, ବୁଝିଲ? ତାର ଡିଫରେନ୍ସ ବୁଝିପାରିଲ ଯଦି ବୁଝିବ, ଡିଫ୍ଲେସନ୍ ମିନ୍ସ ହେଲା ଡାଉନୱାର୍ଡ, ଆଉ ଡିସ୍ଇନ୍ଫ୍ଲେସନ୍ ମାନେ ହେଲା ନେଗେଟିଭ। ଆମେ ଇନ୍ଫ୍ଲେସନ୍ ଚାପ୍ଟରଟା ପଢ଼ିବା, ଆଉ ଥରେ ଡିଟେଲରେ ପଢ଼ିବା, ହେଲା। ଏବେ ମୁଁ ସେଇ ଇନ୍ଫ୍ଲେସନ୍, ଡିଫ୍ଲେସନ୍, ଡିସ୍ଇନ୍ଫ୍ଲେସନ୍ ବିଲକୁଲ ଯାଉନି, କାରଣ ୟୁ ୱିଲ୍ ମୋର କନଫ୍ୟୁଜନ୍ ଆସିବ ତୁମକୁ, ତ ତୁମେ ଆମେ ଯେତେବେଳେ ଦ୍ୟାଟ୍ ଇଜ୍ ଆକ୍ଚୁଆଲି ଡିଫ୍ଲେସନ୍, ଜେନେରାଲ୍ ପ୍ରାଇସ୍ ହେଇଗଲା ନା, ମାଇନସ୍ ନେଗେଟିଭ, ତୁମ ଡାଉନୱାର୍ଡ ଗଲା। ଆଚ୍ଛା ତୁମେ ଏଇ ଜିନିଷଟା, କନସେପ୍ଟଟା ଏବେ ଛାଡ଼ି ଦେଇଥାଅ ପାୟଲ, ହେଲା। ଏଇଟା ଆମେ ଇନ୍ଫ୍ଲେସନ୍ ଚାପ୍ଟରରେ ୱିଲ୍ ଟେକ୍ ଦିସ୍ ମ୍ୟାଟର, ଆମେ ନେବା ଭଲ କି ନେବା, ଖାଲି GDPଟା ବୁଝ, ହେଲା। ଓକେ, ଆଉ କାହାର ଡାଉଟ୍? ହଁ ଏକ୍ଜାମ୍ରେ ମୁଁ କହିବି ଡୋଣ୍ଟ ଫୋକସ୍ ଅନ୍ ଦ୍ୟାଟ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍, କାରଣ ଏକ୍ଜାମ୍ରେ ତୁମକୁ କଟ୍ ଅଫ୍ ପାର୍ କରିବା ଦରକାର। ଇଭେନ୍ UPSCରେ ବି ୟୁ ସୁଡ୍, ୟୁ ତୁମକୁ ସଫିସିଏଣ୍ଟ ମାର୍କିଂ କରିବାର ଅଛି ଯେମିତି ତୁମେ କଟ୍ ଅଫ୍ ପାର୍ କରିବା। ତ ପିକ୍ଅପ୍ ଦ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ, ହେଲା, ଯେଉଁଟା ତଳେ ଝୁଲିକି ଅଛି ତୁମେ ପିକ୍ଅପ୍ କରିପାରିବ, ଫୋକସ୍ ଅନ୍ ଦ୍ୟାଟ୍ ଥିଙ୍ଗସ୍। ଏଇଭଳିଆ କନସେପ୍ଚୁଆଲ୍, କନସେପ୍ଚୁଆଲ୍ ନୁହେଁ, ଦ୍ୟାଟ୍ ଇଜ୍ ନଟ୍ କନସେପ୍ଚୁଆଲ୍, ଦ୍ୟାଟ୍ ଇଜ୍ ଓନ୍ଲି ଡାଟା। କିଏ ସେ ଡାଟା ନୀତି ଆୟୋଗରେ ମନେ ରଖିଥିବ ଯେ ଏକ୍ଜାମ୍ରେ ୟୁ ତୁମେ ପ୍ରତି ଇକୋନୋମିକ୍ସ ହିସାବରେ ପ୍ରତି ଲାଇନ୍ର ଡାଟା ଥୋଡ଼ି ମନେ ରଖିପାରିବ? ସତ କଥା କହୁଛି ବା, ୟୁ କାଣ୍ଟ ରିମେମ୍ବର ହୋଲ୍ ଇକୋନୋମିକ୍ ସର୍ଭେ, ଇଭେନ୍ ଯେଉଁମାନେ ଲେଖିଛନ୍ତି ସେମାନେ ବି ଲେଖିପାରିବେନି। ତ OPSCର ଯେଉଁ କ୍ୱେଶ୍ଚିନ୍ ପକେଇଲା, ଦ୍ୟାଟ୍ ଇଜ୍ ନଟ୍ ଆକ୍ଚୁଆଲି ଏ ଗୁଡ୍ ଟାଇପ୍, ଗୁଡ୍ ଇକୋନୋମିକ୍ କ୍ୱେଶ୍ଚିନ୍, ଏମିତି UPSCରେ ବି ପଡ଼େନି। UPSC ଆକ୍ସ ଓନ୍ଲି କନସେପ୍ଚୁଆଲ୍ କ୍ୱେଶ୍ଚିନ୍, ତୁମେ ଗୋଟେ ଡାଟା ପଚାରିଦେବ, ଡାଟା ସହିତ କ୍ୱେଶ୍ଚିନ୍ ଦେଇଦେବ, ତାହେଲେ ପିଲାଙ୍କୁ ସେଥିପାଇଁ ତ କଟ୍ ଅଫ୍ ଏତେ କମ୍ ଯାଇଛି ନା, below 50 ଯାଇଛି, ଇଜ୍ ଦ ରିଜନ୍ କି ସେଥିରେ ଯେଉଁ କ୍ୱେଶ୍ଚିନ୍ ସେଟ୍ ହେଲା ଟିକେ ମାନେ କନସେପ୍ଚୁଆଲ୍ ନ ପକେଇକି ସେମାନେ ବେଶୀ ଡାଟା ସେଣ୍ଟ୍ରିକ୍ କରିଦେଲେ। ଡାଟା ସେଣ୍ଟ୍ରିକ୍ ଯେହେତୁ କରିଦେଲେ, ତା'ର ଇଫେକ୍ଟଟା ପଡ଼ିଲା କି ଲୋକଙ୍କର କନସେପ୍ଟର କିଛି ଭ୍ୟାଲୁ ହିଁ ରହିଲାନି। ସେ ଯେ ଡାଟାରେ ତୁକା ମାରିଥିବ, ସେ ଓଇଲି କେହି ତ ମନେ ରଣ ରଥିବ, ତା'ର ମୋତେ ଲାଗୁନି ଓଡ଼ିଶାରେ ମେ ବି
99% ପିଲା ସେ ଡାଟା ମନେ ରଖିଦେବେ, ସେ ଡାଟା କେଉଁଠି ସେଥିଲାଗି ତୁମେ ଫୋକସ୍ ଅନ୍ କନ୍ସେପ୍ଟ, କାରଣ ସେଇ କ୍ୱେଶ୍ଚିନ୍କୁ ଛାଡ଼ିଦେଲେ ୟୁ ହାଭ୍ ଅଦର 10-12 କ୍ୱେଶ୍ଚିନ୍ ଯେଉଁଟା ତୁମେ କନ୍ସେପ୍ଚୁଆଲ୍ ବେସ୍ ଯେଉଁଟା ତୁମେ ଆଟେମ୍ପ୍ଟ କରିପାରିବ ହେଲା। ଫୋକସ୍ ଅନ୍ ଦ୍ୟାଟ୍ କ୍ୱେଶ୍ଚିନ୍, ଯେମିତି ତୁମର ହିଷ୍ଟ୍ରିରେ ବି ଏଇଭଳିଆ କ୍ୱେଶ୍ଚିନ୍ ପଢ଼ଉଛି କେତେଟା ଯେଉଁଟା ତୁମେ ମାନେ ଚାହିଁଲେ ବି କରିପାରିବନି। ଯେମିତି ସେ ଯେଉଁ କ୍ୱେଶ୍ଚିନ୍ ପଢ଼ିଥିଲା ଯଦି ଯିଏ ଦେଇଥିବ ଏଥର ପ୍ରିଲିମ୍ସରେ, ଭୌମକର ବଂଶର ଏଇ ରାଜା କେଉଁ ଦିନରେ ଆସେଣ୍ଡେଣ୍ଟ କରିଥିଲେ, ହାଉ କେନ୍ ଏ ପର୍ସନ୍ ରିମେମ୍ବର ଭୌମକର ବଂଶରେ କେତେଟା ରାଜା ଅଛନ୍ତି। ସେମିତି ଇଣ୍ଡିଆରେ ପାଞ୍ଚଟା ବଂଶ ଅଛନ୍ତି, ସବୁ ବଂଶ କେଉଁ ଦିନ ସିଂହାସନ ଆରୋହଣ କରିଥିଲେ, ହାଉ କେନ୍ ୱାନ୍ ନୋ। ତ ଫୋକସ୍ ଅନ୍ ଦିସ୍ ଥିଙ୍ଗସ୍ ହୁଇଚ୍ ୟୁ କ୍ୟାନ୍ ସ୍କୋର ହେଲା। ଆଏଲ୍ ସେସବୁ ପଢ଼ନି, ସେସବୁ ସେସବୁ ଉପରେ ଫୋକସ୍ କଲେ ତୁମର ବାକି ଜିନିଷ ହଟିଯିବ, କଟ୍ଅପ୍ଟା କ୍ଲିଅର୍ ହେବନି ହେଲା। ୟୁ ଓନ୍ଲି ନିଡ଼୍ ଟୁ ସ୍କୋର ଓନ୍ଲି କଟ୍ଅପ୍ ମାର୍କ, ଟପର୍ ହେବାର ନାହିଁ, କଟ୍ଅପ୍ରୁ ଜଷ୍ଟ ଉପରକୁ ନେବାର ଅଛି। ଓକେ ଓକେ ଠିକ୍ ଅଛି, ଆଉ ଯଦି କିଛି ନାହିଁ ଆମେ କ୍ଲୋଜ୍ କରିବା। ମୁଁ ଆଉ କାଲି ପଢ଼େଇବି ତୁମକୁ NDP GNP ଏସବୁ ପଢ଼େଇବି। ଏଇଟା ଟିକେ ସ୍ଲୋ ଯାଉଛି ମୁଁ, କାରଣ ଏଇ ଚାପ୍ଟରଟା ହେଲା ଟିକେ ଫିଜିକ୍ସ ଚାପ୍ଟର, ଟିକେ ଭଲ ଚାପ୍ଟରଟା, ଏଇଥିରେ ଭଲ କ୍ୱେଶ୍ଚିନ୍ ଆସେ ହେଲା। ଓକେ ଠିକ୍ ଅଛି, ତାହେଲେ କ୍ଲୋଜ୍ କରିବେ। ଓକେ ହଁ କୁହ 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 ନା ନା ବ୍ୟାଙ୍କ ଛାଡ଼ି ସାରିଲେଣି, ମୁଁ ବ୍ୟାଙ୍କରେ ଛାଡ଼ିକି ମୁଁ ଏବେ ଟାକ୍ସେସନରେ ଅଛି, GST ଅଫିସର। ହଁ ହଁ ବିଜି ସିଡ୍ୟୁଲ୍ସ ମିନ୍ସ ବ୍ୟାଙ୍କରେ ମୁଁ ବେଶୀ ବିଜି ଥିଲି, ନଟ୍ ହିଅର୍ ଆକ୍ଚୁଆଲି। ମୁଁ ଥିଲି IDBI ବ୍ୟାଙ୍କରେ 4 ଇୟର୍ସ, ଓ ତାପରେ ଥିଲି ୟୁନିଅନ୍ ବ୍ୟାଙ୍କରେ 4 ଇୟର୍ସ ବ୍ୟାଙ୍କ। ବ୍ୟାଙ୍କରେ ଟିକେ ବେଶୀ ବିଜି ଥିଲି ନା, ବ୍ୟାଙ୍କରେ ଥିଲେ ମୁଁ ତୁମକୁ ପଢ଼େଇ ପାରିନଥାନ୍ତି। ଟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ମୁଁ ଅଛି କଟକରେ, GST ଅଫିସର ଅଛି। ଟେନ୍ରୁ ଫାଇଭ୍ ଥାର୍ଟି ସିକ୍ସ ହେଇଯାଏ ବେଳେବେଳେ, ଆଫ୍ଟରନୁନ୍ରେ ମାନେ ଇଭିନିଂଟା ମୁଁ ଫ୍ରି ରହେ, ସେଥିଲାଗି ତ ମାନେ କ୍ଲାସ୍ ନେଇପାରୁଛି। ଆଉ ମୁଁ ହୋମ୍ ସାଇନ୍ସ ବି କ୍ଲାସ୍ ନିଏ କ୍ଲାସ୍। ଆଶିଷ ସାର୍ ଇଜ୍ ଗୁଡ୍ ଇଭିନିଂ ଜାଗୃତି, ଆଚ୍ଛା କ୍ଲାସ୍ ସରିଗଲା ଆଚ୍ଛା। ଆଶିଷ ଇଜ୍ ଆକ୍ଚୁଆଲି UPSC କ୍ୱାଲିଫାଏଡ୍, 2015 ବ୍ୟାଚ୍, 2015 ବ୍ୟାଚ୍ର UPSC କ୍ୱାଲିଫାଏଡ୍। ହି ଇଜ୍ ପ୍ରେଜେଣ୍ଟଲି ୱାର୍କିଂ ଇନ୍ ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସ୍ ହେଲା। ସେ IRTSରେ ଅଛନ୍ତି, ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସ୍। ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ କହିବି, ଯେଉଁମାନେ ୱାର୍କିଂ ପ୍ରଫେସନାଲ ଯେଉଁମାନେ ଫୁଲ୍ ଟାଇମ୍ ପଢ଼ୁଛନ୍ତି, ଦ୍ୟାଟ୍ ଷ୍ଟ୍ରାଟେଜି ମେ ନଟ୍ ବି ୱାର୍କେବୁଲ୍ ଫର୍ ୟୁ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କ ପାଇଁ କହିବି କି ଫୋକସ୍ ଅନ୍ ସ୍ମଲ୍ ସ୍ମଲ୍ ଥିଙ୍ଗସ୍, ମାନେ ଡେଲି ଟାର୍ଗେଟ୍ ରଖ, ୱିକ୍ଲି ଟାର୍ଗେଟ୍ ରଖ, ମନ୍ଥଲି ଟାର୍ଗେଟ୍ ରଖ। ଆଉ ଡେଲି ତୁମେ 2-2 ଘଣ୍ଟା 3-3 ଘଣ୍ଟା ପଢ଼, ବେଶୀ ପଢ଼ନି। ଆସିଲା ପରେ ଅଫିସ୍ରୁ ଗିପ୍ 1 or 2 hours, ଆଉ ସକାଳୁ ଅଫିସ୍ ଯିବା ଆଗରୁ 1 or 2 hours, ଦ୍ୟାଟ୍ ଅଲ୍ ସଫାଇସ୍। ଆଉ ବୁକ୍ ଲିଷ୍ଟଟାକୁ ମୁଁ ଯେମିତି କହିଲି ବହୁତ ଛୋଟ ମିନିମମ୍ ରଖ, ବାରମ୍ବାର ରିଭିଜନ୍, ବାରମ୍ବାର MC। ଟେବୁଲ୍ରେ ଯେତିକି କମ୍ ବହି ରହିବ ଦ୍ୟାଟ୍ ଇଜ୍ ବେଟର୍। ଟେବୁଲ୍ରେ ଯଦି ପୁରା ତୁମେ ଏନ୍ଭାୟରନମେଣ୍ଟର ବି ରଖିଥିବ, ଆଜି ଜଣେ ମୋତେ ପଚାରିଥିଲେ ୱେଦର ଶଙ୍କର ଆଇଜ୍ PMF, ତୁମେ ଯଦି 2ଟା ବହି କିଣିଦେଲ ଦେନ୍ ୟୁ ୱିଲ୍ ବି ହେକ୍ଟିକ୍ ହାଉ ଟୁ ଫିନିଶ୍ ଦ ବୋଥ୍ ଦ କୋଶ୍ଚିନ୍ ବୋଥ୍ ଦ ବୁକ୍ସ। ତ ତୁମେ କମ୍ ବହି ରଖ, ତାକୁ ଫୋକସ୍ କର MCQ ପ୍ରାକ୍ଟିସ୍ ହେଲା। ଏଇଭଳିଆ ଯେମିତି ପାୟଲ ପଚାରିଲେ କ୍ୱେଶ୍ଚିନ୍, ସେ ଯେଉଁ ଡାଟା ସେଣ୍ଟ୍ରିକ୍, ସେଇଟା ତୁମେ ଯେତେଟା ବହି ବି ପଢ଼ିଦେଲ ତୁମେ ସେ କ୍ୱେଶ୍ଚିନ୍ ଆସିବନି ଏକ୍ଜାମ୍ରେ। କମ୍ କ୍ୱେଶ୍ଚିନ୍, କମ୍ ବହି ରଖ, କମ୍ ପ୍ରାକ୍ଟିସ୍, ମାନେ ପ୍ରାକ୍ଟିସ୍ ଅଧିକା କର, କମ୍ ବହି ରଖ। ଓକେ ଓକେ, ଆମେ ନେକ୍ସଟ କ୍ଲାସ୍ରେ ମିଟ୍ କରିବା ହେଲା। GDP GNP ସେଇଟା ସବୁ ପଢ଼ିବା।
ବେଶୀ ନାହିଁ, 2-3ଟା କ୍ଲାସ୍ ଅଛି। ଆଇ ଥିଙ୍କ ନ୍ୟାସନାଲ ଇନକମ୍ ଆକାଉଣ୍ଟିଂ ଆମେ ଏଇ ଏଇ ୱିକ୍ରେ ସାରିଦେବା, ପରେ ତାପରେ ତୁମର ଇନଫ୍ଲେସନ୍, ବ୍ୟାଙ୍କିଂ, ଟାକ୍ସେସନ୍ ସବୁ ପଢ଼ିବା। ଓକେ, ବଟ୍ ସେଗୁଡ଼ାକ କ'ଣ କି ଇନଫ୍ଲେସନ୍ଟା ଛାଡ଼ିଦେଲେ, ବ୍ୟାଙ୍କିଂ ଆଉ ସେଗୁଡ଼ା ଚାପ୍ଟର ଗୁଡ଼ାକ ଓନ୍ଲି ଏତେ କନ୍ସେପ୍ଚୁଆଲ ନାହିଁ, ଦ୍ୟାଟ୍ ଇଜ୍ ଓନ୍ଲି ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ନାହିଁ। ମାନେ ଇଣ୍ଡିଆରେ RBI ଅଛି, GD ନାବାର୍ଡ ଅଛି, ଏସବୁ ଅଛି, ଆଉ GST ଅଛି, ପର୍ସନାଲ ଟ୍ୟାକ୍ସ ଅଛି, ଦ୍ୟାଟ୍ ଇଜ୍ ଓନ୍ଲି ଅଣ୍ଡରଷ୍ଟାଣ୍ଡିଂ। ଦିସ୍ ଥିଙ୍ଗସ୍ ଆର୍ ମେଜର୍ଲି ରିଲେଟେଡ୍ ଟୁ ୟୋର୍ କନ୍ସେପ୍ଟ। ହଉ ଚାଲ, ମୁଁ ଆଉ ବୋର୍ କରିବିନି। ଗୁଡ୍ ନାଇଟ୍, ନାଇଟ୍ ଗୁଡ୍ ନାଇଟ୍।